सो आई थिंक आमे लाइव आसलु ना, टाइम भी हला ना आई थिंक 6:50। तो नमस्कार, आर बी आर फिल्म्स रमेश साहू भवानी पटनारू मी आपणकर होस्ट एंड दोस्त शिवा साहू। आजिरो लाइव जेंटा अच्छे व्यूअर्स, आजिरो लाइव गुटे बहुत इंटरेस्टिंग लाइव हवा लगे जाऊे, कहे कि आज लाइव ने बहुत गुड़ा बढ़िया बढ़िया जिनस मैंने आम डिस्कस करमा, जेनटा कि फन फैक्ट्स मैंने डिस्कस करमा। बाय द वे आजिरो लाइव बहुत खास हेबाके जाऊचे, आर बी आर फिल्म्स टीम प्रेडिक्शन करथिला आरु तार सदा बोले भरोसा थिला कि वेस्ट बेंगल रो इलेक्शन दीदी एका जितबे बोलिकिना। तो आउ थरे कांग्रेचुलेशन करबार चाहूचे ममता दीदी के वेस्ट बेंगल रु टीएमसी रु, जे कि बहुत सुंदर भाव रे लड़ले इलेक्शन, गुटे वन साइड स्टैंड निकना लड़ले, बहुत बढ़िया लगला। से ऊपर भी आगे आम डिस्कशन में जीमा, किंतु सर्वप्रथम ने आज लाइफ का जे है 6:30 के मैं आपको कहबार चाहूचे, माफी मांगवाके चाहूचे। सदा बोले आम लाइफ 2:20 स्टार्ट हेसी, किंतु आज लाइफ 6:30 बजे, सॉरी 6:30 नहीं 6:50 के हेतिले स्टार्ट है, कहे कि आज लाइफ आम लेट करवार अर्थ है आम मन भी देखुल इलेक्शन ने केते काणा स्थिति होचे, काणा केते दूर तक जाऊचे। नंदीग्राम रे ममता दीदी रो काणा पोजिशन रोचे, काणा स्टैंड रोचे, हेट सब देखबार लगे समस्ते एक्साइटेड थिले, पब्लिक भी एक्साइटेड थिले। तो हेति लगे तांकर एक्साइटमेंट कहाँ जे भांगमा, गोटे अड टाइम रे कहाँ जे लाइव रखमा। तो हेति लगे लाइवटा के आम घुचे देनु 6:50 के खाली आज लगे, किंतु आज लाइव ने बहुत बढ़िया बढ़िया फन फैक्ट्स मैंने आज आम डिस्कस करमा। बढ़िया आपन के वेब सीरीज रो स्टोरी जेनटा कि पार्क बोलिकिना, जेनटा कि रिटेन बाय माय फादर, हेटा भी डिस्कस करमा। तो तार नु आगे आपन समस्ते तो आसले ना, समस्ते केन एरिया रु आइछन प्लीज निजर ना सहित तो, निजर गाँव रो ना भी लिखि दियन, मुझे जानपरबी कमेंट रे भी पढ़वी कि काणा काणा केन केन एरिया रु देखुछन आर बी आर फिल्म्स रो। तो लेट्स बिगिन। सो सबको ठारु प्रथम कमेंट करिछन एम के झटका टीवी, नमस्कार लिखिछन, नमस्कार भाई एम के झटका टीवी लिखिछन, गुड इवनिंग ब्रो, गुड इवनिंग। भवानी शंकर राणा लिखिछन गुड इवनिंग दादा, गुड इवनिंग भाई। अमित कुमार दास लिखिछन गुड इवनिंग दादा, गुड इवनिंग भाई। सिद्धार्थ कुमार नायक लिखिछन गुड इवनिंग दा, गुड इवनिंग भाई। दिव्यांश साहू लिखिछन हाय हाय। राज बेटिंग राज लिखिछन हेलो शिवा दा, गुड इवनिंग, गुड इवनिंग राज। संबलपुरी मस्ती लिखिछन दादा मोर चैनल के टिके कह सब्सक्राइबर सब्सक्राइब करवार लगी। संबलपुरी मस्ती चैनल जदि व्यूअर्स आपन जन देखन जदि भल लागछ बोल निश्चय सब्सक्राइब करन। किरण लिखिछन गुड इवनिंग, गुड इवनिंग भाई। भवानी शंकर लिखिछन आज लेट केनता हे गलो, आज इलेक्शन रो रिजल्ट थिला वेस्ट बेंगल रो, हेति लागि संध्या रे करा हला, किंतु बाकी सब दिने 2:20 रे एका संडे रे लाइव रहबा। प्रकाश बेणिया लिखिछन दादा नमस्कार, केनता अछ, बढ़िया अछे भाई, आपन केनती अछन। राम प्रसाद साहू लिखिछन गुड इवनिंग दादा जुहार, गुड इवनिंग भाई, भल अछन तो। प्रकाश बेणिया लिखिछन सब भल के, सब बढ़िया भाई। संबलपुरी मस्ती लिखिछन हाय हाय। युथ गेमर सोवित लिखिछन हाय दा, हाय भाई। ललित मोहंती लिखिछन दादा जुहार, जुहार भाई। संबलपुरी मस्ती लिखिछन से झारसीगुड़ारु। एम के झटकार टीवी लिखिछन कलाहांडी जूनागढ़ रामपुर रु। ललित मोहंती लिखिछन टाइम चेंज कर देलो के, नहीं टाइम बिल्कुल चेंज नहीं करी, किंतु आज गुटे दिन लगे एका टाइम टा टिके आके करा हला। प्रकाश बेणिया लिखिछन मुई बुढ़ा छपर रो दादा, ओके। युथ गेमर सोवित लिखिछन दादा आपन को नु इंस्पायर हेइचे मोर चैनल के टिके सपोर्ट करन। युथ गेमर सोवित के प्लीज आपन देखन तांकर गेमिंग चैनल के जाई के ना सपोर्ट करन, देखन गेम्स मन केंदा खेलुछन। सिद्धार्थ कुमार नायक लिखिछन परदेशी पड़ा भवानी पटना रु, ग्रेट। मोहन दास माझी लिखिछन मोहन माझी एट भवानी पटना, गुड। ललित महांती लिखिछन गुड इवनिंग भाई, गुड इवनिंग। तापरे प्रकाश बेणिया लिखिछन बलांगीर डिस्ट्रिक्ट रु, ग्रेट। मोहन माझी लिखिछन इवनिंग दा, इवनिंग भाई। भवानी शंकर रणा लिखिछन मुई थुआ पदर रदा, ग्रेट। संबलपुरी मस्ती लिखिछन थैंक यू। परमे माझी लिखिछन नमस्कार, नमस्कार भाई। शुभ्रांशु महांती लिखिछन हाय ब्रो, हाय शुभ्रांशु भाई, केनता अछन। ललित महांती लिखिछन दा सिमरन दीदी विषय रे कुओ, श्योर कहबी भाई।
यूथ गेमर शोभित लिखिचन दिल से भवानी पटना एक नंबर। फैजल रुसैल लिखिचन ग्रेट सर थैंक्स ए लॉट। तो बहुत गुड़ा लोग भवानी पटना रो जूनागढ़ रो विभिन्न एरिया रो आइछन। ललित महांति लिखिचन दादा मत जानी पार्लो तो टिके जानी नहीं पार्ली ललित भाई टिके आपन टिके केना केबे भेटितुनु कहले जाना पड़ता है। दिव्य शक्ति लिखिचन गुड इवनिंग भाई गुड इवनिंग। शुभ्रांशु महांती लिखिशन ब्रो काली मर्डर विषय रे कुह। शुभ्रांशु भाई काली रो मर्डर विषय तो मते टिके अपडेट नहीं ना मुई जानी कि मर्डर गुड़ा हला किंतु अपडेट नहीं ना कि केंता हला के तार विषय रे काना तार विषय रे जांच किसी नहीं करी। ललित महांती सैमुएल जेम्स लिखिचन जुहारदा फ्रॉम बोलांगीर सैंतला ग्रेट भाई। कश्यम महाराज गौर लिखिचन दादा कलाहांडी कोरोना उपरे किसी कह श्योर। डोलमानी दीप लिखिचन गुड इवनिंग भाई गुड इवनिंग ब्रदर। दिव्य शक्ति लिखिचन आजीर काणा प्रोग्राम अच्छे आजीर बहुत बढ़िया बढ़िया प्रोग्राम अच्छे दिव्य ज्योति भाई आजीर प्रोग्राम रे काणा कि आम मैने बहुत बढ़िया जेनटा कि ममता दीदी रो जीत गुटे केंता हला काणा द रीजन हला कि जेनटा कि बीजेपी जेनटा कि आम 200 अधिक सीट आणमु बोलते 100 तक पार कर नहीं पारे तार पछ रीजन ता पछे बहुत बढ़िया जिनस मैने आज वेस्ट बेंगल रो ऊपर चर्चा मैने आपन सहित हमा। समलपुरी मस्ती लिखिचन लव यू दा लव यू टू भाई। ललित महांती लिखिचन दादा जानी पार्ल तो मयूरभंज हाँ ललित भाई एवं जापारे आपल मुई कहसी कि एड्रेस दी देले मुझे जापारसी। दिव्य शक्ति कहीचन कि कालीर मर्डर केन्ता काणा हला कालीर मर्डर मुई भी शुणली कि यंग पिला मरी जाइन मुड्रे जेनटा कि मार्ड हो बैंडेज पट्टी पट्टी कराई किंतु रिजन काण ए तो जाना नहीं पड़वा पुलिस इनभेस्टिगेट करुचे जेनता जना पड़वा श्योर आपके आम जनमु। दिव्य शक्ति लिखिचन टिके कही पार्ब कें श्योर आगे जहाँ सोर्स मिलवा श्योर कहमु किंतु सर्वप्रथम ने गोटे जिनस अच्छे ओपोजिशन हो कि रूलिंग पार्टी हो अभय बैसा लिखिचन दादा जुआर जुआर अभय भाई बोल तो ओपोजिशन हो कि फ्रेंड्स रूलिंग पार्टी हो गोटे जिनस हैसी कि से मनकर काम अच्छे दुई लोकर काम थी पब्लिक लगी जनहित लगी काम करवाटा सेने रूलिंग वाले भी करसन काम ता पछे ओपोजिशन भी करसन किंतु गोटे जिनस चली थाए वेस्ट बेंगल जेनटा कि स्पेशली आपन के मैं कहवा के चाहूचे बड़ से बड़ दिग्गज मैने जेनटा कि आमर फेकू चाचा नरेंद्र मोदी तापर तांकर सहकर्मी होम मिनिस्टर अमित शाह तापर स्मृति ईरानी एक्स HRD मिनिस्टर ता पछे द किंग कोबरा मिथुन चक्रवर्ती तापर आमर पेट्रोलियम ठग पेट्रोलियम मंत्री जेनकि पेट्रोल रेट 100 करदे धर्मेन्द्र प्रधान समस्ते बड़ बड़ दिग्गज मन बाबुल सुप्रिय समस्ते जाइले वेस्ट बेंगल ने हमला करवार लगे गोटे एक अकेली लेडिज के जेनटा कि है ममता दीदी समस्ते भावुले कि एंता कि ना घेरी देलु ना जेनटा कि आर चारा नहीं ना चक्र व्यू ने पकेदेलु ना ममता दीदी के बोल किना वेस्ट बेंगल इलेक्शन ने किंतु से नहीं जाने कि नरेंद्र मोदी जेन डायलॉग मारले दीदी ओ दीदी हेटा तांके भारी पड़ी जीवा नरेंद्र मोदी भावले कि ई कथा कहीदेले फीमेल वोटर्स मने खुशी जीवे नरेंद्र भाई बोलुचन तो खुशी जीवे किंतु ता उल्टा होगला से दीदी ओ दीदी तांके उल्टा पड़गला आर तांकर सबू कैंडिडेट जेनटा एकला चलो रे हिकना एकला चलो हिकना पले आसले बहुत बड़ बड़ कथा कहसन बीजेपी रो गोटे जिनस अच्छे इलेक्शन नहीं जितपार आगु हेटा ओडिशा इलेक्शन हो कि हेटा आम वेस्ट बेंगल इलेक्शन हो बड़ बड़ कथा कहे एतक सीट्स आम आणुचु बोलबे साइकोलोजिकल वार खेलसन माइंड गेम्स खेलसन किंतु से माइंड गेम्सटा काम नहीं देला बहुत बढ़िया टैकल कले ममता दीदी वेस्ट बेंगल ने टीएमसी रो से मन जेंटा भावुले एंटी कम्युनिस्ट ही गला ना टीएमसी आर जितबा कि काणा भावुले ताहा विपरीत ही गला वन साइड ही गले से मने दीदी रो जेन भाषण मने जेंटा कि मछली खाने वाला कभी भी ढोकला खाने वाले को
ଭୋଟ ନେଇ ଦେନେ ବାଲା ବୋଇଲେ ଯେନ୍ଟା ଇଏ ୱେଷ୍ଟ ବେଙ୍ଗଲ ହେ ବୋଇଲେ ହେଟା କାମ କରିଗଲା ବହୁତ ବଢ଼ିଆ, ଯେନ୍ଟାକି ଦିଦିର ରୋଡ଼ ଶୋ ମାନେ କାମ କରିଗଲା। ଭାବୁଥିଲେ କି ତାଙ୍କେ ହରେଇ ଦେବେ, କିନ୍ତୁ ହେଟା ହେଇ ନେଇ ପାରିଲା। ସ୍ମୃତି ଇରାନୀ ଯେନ୍ଟାକି ଇରାନୀ ମାନେ ପାର୍ସୀ, ପାର୍ସୀ ସମୁଦାୟ ହେଲା ଗୋଟେ ମାଇନୋରିଟି ସମୁଦାୟ, ସେମାନେ ହେଲା ଗୋଟେ ଗ୍ରେଟେଷ୍ଟ ସମୁଦାୟ ହିସାବରେ ଆମେ ଜାଣିପାରମା। କାଁଯେ କି ପାର୍ସୀ ସମୁଦାୟ ହେଲା ଏକମାତ୍ର ସମୁଦାୟ ଯିଏକି ନିଜର ଘର ପରିବାରର ଲୋକ ଯଦି ମରିଗଲେ ତାଙ୍କ ଡେଡ୍ ବଡ଼ିକେ ବି ଦେଇଦେସନ୍, ଓପନ୍ ଏମ୍ପ୍ଟି ସ୍ପେସ୍ରେ ରଖିଦେସନ୍, ତାକି ଚିଲ୍ କୌଆ ମାନେ ଆସିକିନା ଖାଇପାରବେ ଆର୍ ତାଙ୍କର ପେଟ ଭରିପାରବେ। ବହୁତ ମହାନ ତାଙ୍କର ଥିଙ୍କିଂ, କିନ୍ତୁ ସେ ସମୁଦାୟର ହେଇକିନା, ଏତେ ମହାନ ସମୁଦାୟର ହେଇକିନା ସ୍ମୃତି ଇରାନୀ 8 କ୍ଲାସ୍ ଫେଲ୍ କେ HRD ମିନିଷ୍ଟର କରିଦିଆଗଲା। HRD ମିନିଷ୍ଟରର ଆଉ ଗୋଟେ ଅର୍ଥ, ସିମ୍ପଲ ଅର୍ଥ ହେଲା ଏଜୁକେସନ୍ ମିନିଷ୍ଟର। ତ ସେ 8 କ୍ଲାସ୍ ଫେଲ୍ HRD ମିନିଷ୍ଟର ହେଇକିନା କାଣା ଅଧିକ କରିପାରତେ, କିଛି ନାହିଁ, ଜିରୋ ହେଇଗଲେ। ସ୍ମୃତି ଇରାନୀର କହିଦେଉଛେ, ଆଗେ ସାସ୍ ବି କବି ବହୁତ ହି ସିରିଏଲ୍ରେ କାମ କଲେ, ହେନେ ଯେନ୍ତା ସାସ୍ ବି କବି ବହୁତ ହି ସିରିଏଲ୍ନେ ଲଗା ଝୁଟିଆ ଝଗଡ଼ା ଝାଟି ଯେନ୍ତା ଥିସି, ବହୁତ ପ୍ରାକ୍ଟିସ୍ ମାନେ ଶିଖିଗଲେ ଲାଗୁଛେ, ହେଟା BJP ନେ ବି କାମ ପକେଇଦେଲେ। ଆଗେ ଆଡ଼ବାନୀର ଗ୍ରୁପ୍ ନେ ଥାଇକିନା ଟିକେଟ୍ ପାଇବେ ବୋଲିକିନା ନରେନ୍ଦ୍ର ମୋଦିକେ ଜବର ହୁରା ଷ୍ଟାର୍ଟ ହେଇଥିଲା। ନରେନ୍ଦ୍ର ମୋଦି ଏନ୍ତା ସେନ୍ତା ସବୁ କିଛି ରେକର୍ଡିଂ ମାନେ ବି ଆପଣଙ୍କୁ ଇଣ୍ଟରନେଟ୍ରେ ମିଳିଯିବ ସ୍ମୃତି ଇରାନୀ ହୁରବାଟା। କିନ୍ତୁ ଯେତେବେଳେ ଜାଣିଲେ କି ଆଡ଼ବାନୀ ଆରୁ PM କ୍ୟାଣ୍ଡିଡେଟ୍ ନେଇ ପାରନ୍, ନା ବୁଢ଼ା ହେଇଗଲେ, ନା ପାର୍ଟି ନୂଆ ଚେହେରା ମାଗୁଛେ, ନରେନ୍ଦ୍ର ମୋଦିକେ ମାଗୁଛେ, ତ ସେଦିନ ସେ ଚୋର ମୋଦି ଯେନ୍ଟା କହିଥିଲେ ସ୍ମୃତି ଇରାନୀ, ସେ ଚୋର ମୋଦିଟା ଶବ୍ଦ ବାପସ ନେଲେ ଆରୁ ନରେନ୍ଦ୍ର ଭାଇ ମୋଦି ଭାଇ ବନେଇଦେଲେ ଗୋଟେ ସେକେଣ୍ଡ ନେ ଏକା। ତା ପଛେ କାଣା, ନରେନ୍ଦ୍ର ଭାଇ ମୋଦି କହିଲାକେ ତ ଯେନ୍ଟା ଚୋର ସାଙ୍ଗେ ଚୋର ମିଶି, ମଦୁଆ ସାଙ୍ଗେ ମଦୁଆ ମିଶି, ତ ଚୋର ସାଙ୍ଗେ ଚୋର ମିଶିଗଲେ ସ୍ମୃତି ଇରାନୀ ବି ମନ୍ତ୍ରିମଣ୍ଡଳରେ ସାମିଲ ହେଇଗଲେ, HRD ମିନିଷ୍ଟର ହେଇଗଲେ, ଆର୍ କାଣା ଦରକାର ଥିଲା। କିନ୍ତୁ ଗୋଟେ ବହୁତ ଖରାପ ଷ୍ଟେପ୍ କଲେ, ଗୋଟେ ପ୍ରିଭିୟସ୍ ରେକର୍ଡ଼ିଂସ ନେ, ପ୍ରିଭିୟସ୍ ଭିଡ଼ିଓ ନେ, ଭିଜୁଆଲ୍ ନେ, ସ୍ମୃତି ଇରାନୀ ଗୋଟେ ଆମର ମା, ଯେନ୍ଟାକି ଆମେ ଦୁର୍ଗା ମା ହିସାବରେ ମାନସୁଁ, ସେ ମାକେ ସେ ଯାଇକିନା କାଣା କହିଲେ, ବହୁତ ଅପଶବ୍ଦ କହିଲେ କି ଦୁର୍ଗା ମାକେ କାଣା ମାନୁଛ ମା ହିସାବରେ, ହେଟା ଗୋଟେ ତ ବେଶ୍ୟା ଗୋଟେ ବୋଲିଦେଲେ। କେଡ଼େ ବଡ଼ କଥା କହିଦେଲେ ସ୍ମୃତି ଇରାନୀ, କାଁଯେ କି ଦୁର୍ଗା ମାର ମାଟି ଯାଇସି ଗୋଟେ ପ୍ରଷ୍ଟିଚ୍ୟୁଟ୍ର ଗଲିରୁ, ଗୋଟେ ବେଶ୍ୟାର ଗଲିରୁ ଯାଇସି ମାଟି, ଆରୁ ସେ ମାଟିରୁ ମୂର୍ତ୍ତି ବନ୍ସି। ଭାବ କେତେ ମହାନ ନେଇଥିବେ ସେ ଭଗବାନ, ସେ ଦୁର୍ଗା ମା, କି ଗୋଟେ ଏନ୍ତା ଜାଗାରୁ ତାଙ୍କେ ଇଜ୍ଜତ ଦେଇକିନା ତାଙ୍କର ଜାଗାରୁ ମାଟି ଆସି, ସେ ମାଟି ନେଇ କଲା ତ ପୂଜା ନେଇ ହୁଏ ତାଙ୍କେ, ଆର୍ ସେ ପୂଜା ପାଏସନ୍ ଆଉ ୱତ୍ କରସନ୍ ଗୋଟେ ପାପି, ଗୋଟେ ରାକ୍ଷସ ମହିଷାସୁରକେ। କିନ୍ତୁ ସେ ମାକେ ସ୍ମୃତି ଇରାନୀ ତକ୍ ନେଇ ଛାଡ଼ିଲେ, ଯେନ୍ ପାର୍ଟି ଭଗବାନର ନାଁ ଧରିକିନା ଭୋଟ୍ ପାଏସନ୍, ସେ ପାର୍ଟି ଭଗବାନକେ ହୁରବା ଷ୍ଟାର୍ଟ କଲେ, ଖାଲି ନିଜର ମନର ଗ୍ରଜ ବାହାର କରବାର୍ ଲାଗି, କିନ୍ତୁ କାମ ନେଇ ଦେଲା। ମମତା ଦିଦି ତ ମମତା ଦିଦି, ଯେନ୍ଟା ଆପଣ ଜାଣିଥିବେ ହିଷ୍ଟ୍ରି, ବ୍ରିଟିଶର୍ସ ମାନେ ଆଗେ ଆସିଲେ ପଶିଲେ, ଏଟା ହେଲା କୋଲକାତା ୱେଷ୍ଟ ବେଙ୍ଗଲ ଥ୍ରୁରୁ, ସେ ଆଡ଼ୁ ଏଣ୍ଟର କରି ସିନା ସେମାନେ ପୁରା ଇଣ୍ଡିଆକେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କରିକିନା ହରେଇକିନା ଜିତିଗଲେ, ଇଣ୍ଡିଆକେ ପୁରା ଗୁଲାମ ବନେଇଦେଲେ। ତ ଆଉ ଥରେ ୱେଷ୍ଟ ବେଙ୍ଗଲ ନେ ଗୋଟେ ବ୍ରିଟିଶର ଯେନ୍ଟାକି ଭାରତୀୟର ଭେଷ ନେ ଆସିକିନା ପଶ୍ବାର ଚେଷ୍ଟା କଲା, ସେ ହେଲା ଆମର ଗୋଟେ କିଏ କିଏ କହିସନ୍ କି ଖରାପ ଚାଏ ବାଲା, କିଏ କିଏ କହିସନ୍ କି ହେଟା ହେଲା ଗୋଟେ ଚୌକିଦାର ଯିଏକି ଶୁଇ ଦେଲା, ହେଟା ହେଲା ଆର୍ କିଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଏତ୍କି ଲୋକର ଚା ନେ ବି ବିଷ ମିଶେଇବାଟା ନେ ବାଜ ନେଇ ଆସିଲେ। ପ୍ରଥମ ଲୋକ ଯିଏ ନୋଟବନ୍ଦୀ କରେଇଦେଲା, ଗରିବ ଲୋକକେ ମରେଇଦେଲା, ବହୁତ ଲୋକର ବାହାଘର ଭାଙ୍ଗିଗଲା, ବହୁତ ଗରିବ ଲୋକ ଆକାଉଣ୍ଟ ବ୍ୟାଙ୍କରେ ଖୋଲି ନେଇଥାଏ, ଆଜ ତକ ଆପଣ ଜାଣିଛନ୍ କି ଟ୍ରାଇବାଲ ଲୋକ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ନେଇଥାଏ, ମାତର ସେମାନେ କହିଦେଲେ କି ଯାର ଯାର ଆକାଉଣ୍ଟରେ ପଇସା ରଖବାର ଅଛେ ରଖ, ବାକି ସବୁ ବ୍ଲାକ୍ ମନି, ଟ୍ରାଇବାଲ ଲୋକର ସବୁ ଯେନ୍ ପଇସା ମାନେ ହାତେ ହାତ ଧରା ପଇସା କହିସନ୍, ସେ ପଇସା ଗଲା, ହେଟା ବ୍ଲାକ୍ ମନି ହିସାବରେ ପଲେଇଲା, ସେମାନେ ଏକ୍ସଚେଞ୍ଜ କରିବା ଲାଗି ଦେଲେ, ଦଲାଲ ମାନେ ଏଇନା ଫାଇଦା ପାଇଲେ। ସେ ଲୋକ ଏକା ନିଜର ବୁଢ଼ୀ ମାଆକେ, ଗୋଟେ ପିଲା କମୁ କି ଧମୁ, କମାଧମା କରୁ କି ନେଇ କରୁ, କିନ୍ତୁ ଏତେ ବି ନିଠଲା ନେଇ ସେ ଗୋଟେ ପିଲା କି ନିଜର 90 ବର୍ଷର ମାଆକେ ସେ ଲାଇନ୍ରେ ଠିଆ କରବା। କିନ୍ତୁ ନରେନ୍ଦ୍ର ମୋଦି ରାଜନୀତି ଲାଗି, ସତ୍ତା ଲାଗି ନିଜର ବୁଢ଼ୀ ମାଆକେ ତ ATM ଲାଇନ୍ରେ ଠିଆ କଲେ।
ଆପଣ କରିଥିତେ କେଁ କି ମୁଇଁ କରିଥିତି କେଁ, ଚାହେ କମୁ କି ନେଇ କମୁ, ନିଜର ମାଆକେ କେବେ ବି ଆମେ ଲାଇନ୍ରେ ଠିଆ ନେଇ କରୁ। ପଛେ ମା ତୁଇ ଘରେ ବସ ଆମେ ଯାଉଛୁ ବୋଲୁ, କିନ୍ତୁ ରାଜନୀତି ଲାଗି ହେଟା ବି କରେଇଲେ। ଗୋଟେ ଦିନର ଶାଦୀ ନେ, ଗୋଟେ ଦିନର ମ୍ୟାରେଜ୍ ନେ, ନିଜର ୱାଇଫ୍ କେ ପାୱାର ଲାଗି ଛାଡ଼ି ବି ଦେଲେ, ନାଇଁ ମୋକେ ଆଗକେ ବଢ଼ବାର ଅଛେ ହେଟା କହିକିନା। ସେ ଲୋକ କାହାକେ ନେଇ ଛାଡ଼ି ବୋଲି ନାଇଁ, ନିଜର ଗୁରୁକେ ବି ଇନଫ୍ୟାକ୍ଟ ଧୋକା ଦେଲେ ଆଡ଼ଭାନୀକେ, ନିଜର ଗୁରୁକେ ବସ ବୋଇଲେ ଆର୍ ମୁଇଁ ହେବି ବୋଇଲେ, ହେଟା ବି ଦେଖ ବୋଲେ ଧୋକେବାଜ ର ଧୋକେବାଜ ଲୋକ। ସେ ଭାବିଲେ କି ଆର ଥରେ ମୋଦି ୱେବ୍ ଚାଲିଯିବା, କିନ୍ତୁ ତାର ଉଲ୍ଟା ହେଇଗଲା। ମୋଦି ୱେବ୍ ତ ନେଇ ଚାଲି ଭିୟର୍ସ, ମୋଦି ୱେବ୍ ହେଇକିନା ପାରି ଗଲେ ବାହାରକେ, ଦୂରକେ ଆଉଟ୍ ହେଇଗଲେ। ବହୁତ ଗୁଡ଼ା ଯେନ୍ଟା କି ଆପଣ କହିପାରିବେ କି ଆପଣ ଯେନ୍ଟା ବ୍ରିଟିଶର ହିସାବ ନେ, ସେ ଭାବିଲେ କି ପଶ୍ବି କୋଲକାତାରେ ଟିଏମ୍ସି କେ ଦୁଇ ଭାଗ କରିଦେବି, ତାଙ୍କର ଲୋକମାନଙ୍କୁ ଏକା କିଣି ପକେଇବି, ଆଉ ମମତା ଦିଦିକେ ଏକଲା କରିଦେବି, ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କରିଦେବି ବୋଇଲେ। କିନ୍ତୁ ହେଟା କାମ ନେଇ ଦେଲା ନନ୍ଦୀଗ୍ରାମ ନେ, ସେନେ ପୁରା ଝାନ୍ସିୱାଲି ରାନୀ ଯେନ୍ସା ଲଢ଼ସନ୍, ରାନୀ ଲକ୍ଷ୍ମୀବାଇ ହେନ୍ତା ଲଢ଼ଲେ ମମତା ଦିଦି, ଆର୍ ଜିତିଗଲେ ୱେଷ୍ଟ ବେଙ୍ଗଲର ଇଲେକ୍ସନ୍, ହେଟା ବି ମେଜୋରିଟି ନେ। ବହୁତ ବଢ଼ିଆ କାମ କଲେ, ବହୁତ ବଢ଼ିଆ ଖେଲ ଦେଖେଇଲେ। ଆଜି RBR ଫିଲ୍ମସ ମମତା ଦିଦିକେ ହେତିଲାଗି ସପୋର୍ଟ କରୁଛେ କାଁଯେ କି ସେ ଆମର CM ନବୀନ ପଟ୍ଟନାୟକ ଜୀ ପୁରା ଗୋଟେ ସୋଚଟ, ଗୋଟେ ସେଣ୍ଟ୍ରୋ କାର ଅଛେ, ଗୋଟେ ବୋଲେ ପାଞ୍ଚ ଛଅ ପେୟାର ସେ ସୂତା ଶାଢ଼ୀ ଥିବା ଚପଲ ପିନ୍ଧସନ୍, ସିମ୍ପଲ ସିଟି ନେ ତାଙ୍କର ଘର, ଯେନ୍ତା ନବୀନ ପଟ୍ଟନାୟକ ଜୀ ତାଙ୍କର ଯେନ୍ ନବୀନ ନିବାସ ନେ ରହିସନ୍, CM ବଙ୍ଗଲୋରେ ନେଇ ରହନ୍, ହେନ୍ତା ସେ ବି ତାଙ୍କର ପୁରୁଣା କୋଲକାତାର ଘରେ ରହିସନ୍, କେନ୍ ବଙ୍ଗଲୋ ଫଙ୍ଗଲୋ ତାଙ୍କେ ଦରକାର ନାହିଁ। ସେ ସାଦଗିନେ ଏକା ପବ୍ଲିକ ସାଙ୍ଗେ ଭେଟସନ୍, କାମ କରସନ୍, ହଁ ସେ ଟିକେ ମମତା ଦିଦି ଟିକେ ରିଉଡ଼, କିନ୍ତୁ ହେଲେ ବି କଡ଼ୱା ହେ ମଗର ଅଚ୍ଛା ହେ, କାଁଯେ କି ନିମ୍ ପତର କଡ଼ୱା ଥିଲେ ବି ଭଲ, ମାତର ଯେନ୍ଟାକି ଆପଣ କହିପାରବେ ମିଠା ଜିନିଷ ସଦାବେଳେ କିରା ଖାଇସି ମିଠା ନେଇ ସେ। ତ ବଢ଼ିଆ କାମ କରୁଛନ୍, ଯେବେ ତକ ଦିଦି ଭଲ କାମ କରୁଥିବେ, ମମତା ଦିଦି ବଢ଼ିଆ କାମ କରବେ, ସେବେ ତକ RBR ଫିଲ୍ମସ ତାଙ୍କେ ହେନ୍ତାକା ସପୋର୍ଟ କରବା। ଆଉ ରହିଲା କଥା ଯେନ୍ଟାକି ଇଲେକ୍ସନ୍ସର, ୱେଷ୍ଟ ବେଙ୍ଗଲର ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକେ ପଡ଼ିଲା, ପବ୍ଲିକ ଯେନ୍ଟାକି ଅନ୍ଧ ପବ୍ଲିକ, ଯେନ୍ଟାକି ଆଖିନେ ଯେନ୍ ବ୍ଲାଇଣ୍ଡ ସପୋର୍ଟର କହିସନ୍, ଆଖିନେ ପଟି ବାନ୍ଧିଥିଲେ ଆରୁ ହର ହର ମୋଦି ବୋଲୁଥିଲେ, ସେ ପ୍ରଥମ ତ ତାଙ୍କର ଆଖିର ପଟି ହିଟିଗଲା ଆର୍ ସେ ଚିହ୍ନି ପାରିଲେ କିଏ ତାଙ୍କ ନେତା। ଗୋଟେ କମନ୍ ଜିନିଷ, ଦେଶର ଯେନ୍ଟାକି CBI ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ CBI କହିସନ୍, CBI ଯାଞ୍ଚ ଯେନ୍ ଦାବି କରସନ୍, ଦେଶର CBI, ଦେଶର ପୁଲିସ, ଦେଶର ଇଲେକ୍ସନ୍ କମିସନ୍ କାହାର ହାତେ ଥିସି? ଥିସି ପ୍ରଧାନମନ୍ତ୍ରୀର ହାତେ, PM ର ହାତେ, ନରେନ୍ଦ୍ର ମୋଦିର ହାତେ। ଆଜି କୋଭିଡ୍ ଏତିକି ଫେଲିବାର ପଛେ କାରଣ ଅଛେ ନିଜର ସ୍ୱାର୍ଥ। ଆଜି ହାଇକୋର୍ଟ ମନେ କହିଦେଲା, କୋର୍ଟ ମନେ କହିଦେଲେ କି ଇଲେକ୍ସନ୍ କମିସନ୍କେ ସଜା ଦେବାର କଥା, ଇ ମନେ ହେଲା ମର୍ଡ଼ର ମନେ, କି କୋଭିଡ୍ ଥାଇକିନା ବି ଇ ମନେ ଇଲେକ୍ସନ୍ କରେଇଦେଲେ, କିଛି ଦରକାର ନେଇ ଥାଇ ଗଭର୍ଣ୍ଣର ଶାସନ ବି ହେଇପାରତା। ଆଜି ଆପଣ ଦେଖିପାରବେ କେତେ କୋଭିଡ୍ ଫେଲିଗଲା ନା, କିନ୍ତୁ ଇଲେକ୍ସନ୍ ସାମ୍ନାନେ ନେତା ମନକେ କିଛି ଦିଶେ ଏକା ନେଇ, ନରେନ୍ଦ୍ର ମୋଦିକେ କାଣା ଦିଶବା, କେନ୍ତା ଜିତିବି କୋଲକାତା, କେନ୍ତା ଦିଶିବି ଆସାମ, ହେଟାକା ଦିଶବା, ସେମାନଙ୍କେ କାଣା ଅଛି? ସେମାନେ ତ ରହିଲେ AC ନେ, ସେମାନେ ତ ରହିଲେ ପ୍ରଧାନମନ୍ତ୍ରୀ ନିବାସ ନେ, ତାଙ୍କେ ଫରକ ନେଇ ପଡ଼େ, ଆମେ ଆପଣ ଖାଲି ଗୋଟେ ସଂଖ୍ୟା ତାଙ୍କ ଲାଗି। କାଲକେ ଯଦି କଳାହାଣ୍ଡିରେ 5000 ଲୋକ ବି ମରିଯିବେ କି ନାଇଁ, ସେମାନଙ୍କେ ଫରକ ନେଇ ପଡ଼େ, ତାଙ୍କ ଲାଗି ଗୋଟେ ନମ୍ବର 5000 ଡେଡ୍, କିନ୍ତୁ ଆପଣଙ୍କେ ଆପଣଙ୍କର ପରିବାରକେ ଫରକ ପଡ଼ବା କେ, କାଁଯେକି ଆପଣ ଆପଣଙ୍କର ପରିବାର ଲାଗି ଗୋଟେ ନମ୍ବର ନେଇ। ସେ ୟଙ୍ଗ ଲୋକମାନେ ମରିଯାଉଛନ୍, ଫେଜ୍ 2 ଆସିଲା ନା, ଆଗେ ଗୋଟେ ଏନ୍ତା ଖବର ଥିଲା କି ସେ ପଡ଼ାନେ କିଏ ଗୋଟେ ମଲା, ସେ ଗାଁନେ କିଏ ଗୋଟେ ମଲା, କିନ୍ତୁ ଏବେ ନିଜର ନିଜର ଘରେ ନିଜର ନିଜର ପରିବାର ନେ ଶୁଣବାକେ ପଡ଼ୁଛେ, ଏଇ ଫ୍ୟାମିଲି ଫ୍ରେଣ୍ଡ ମରିଗଲା, ଇ ରିଲେଟିଭ ମରିଗଲା, ଏତେ ସେକେଣ୍ଡ ୱେଭ୍ ପଲେ ଆସିଲା ନା। କିନ୍ତୁ କାଣା କରିହେବା, ରାଜନୀତି ସାମ୍ନାନେ ସବୁ ତଲକେ ପଡ଼ିଯାଉଛେ, ସବୁ ତ କଟପୁତଲି ହେଇଗଲେ ନା, CBI ସବୁ, ତା ପଛେ ତାପରେ ହୋମ୍ ଡିପାର୍ଟମେଣ୍ଟ, ତା ପଛେ ଇଲେକ୍ସନ୍ କମିସନ୍, ସବୁ ଗୋଟେ ଗୋଟେ କଟପୁତଲି ହେଇଗଲେ ନା।
ଆଜି ଦେଶର ସେ ସ୍ଥିତି ଅଛେ। ଆଜି ଗୋଟେ ଖରାପ, ଆଜି ଗୋଟେ ଚାଏବାଲା ମାନେ ଭାବୁଥିବେ କିଛି କେନ୍ତା ସଲା ଆମ ନାଁ ବୁଡ଼େଇ ଦେଲା ଏଇ ପ୍ରଧାନମନ୍ତ୍ରୀ, ନିଜକେ ଚାଏବାଲା କହିଦେଲା। ଆଜି ନିଜକେ ଚାଏବାଲା ଏଇ ପ୍ରଧାନମନ୍ତ୍ରୀ କହିଲା ଯେ ଆମକେ ଲାଜ ଲାଗୁଛେ, ଇ ଚାଏବାଲା ଦେଶର ଚାହା ନେ ବିଷ ମିଶେଇ ଦେଲା, କୋଭିଡ଼ ଫେଲେଇ ଦେଲା। ସେକେଣ୍ଡ ଜିନିଷ, ଆମର ଯେନ୍ଟାକି ଚୌକିଦାର, ଏବେ ପ୍ରଧାନମନ୍ତ୍ରୀ କହୁଛନ୍ କି ମୁଇଁ ଗୋଟେ ଚୌକିଦାର, ଏନ୍ତା ଚୌକିଦାର ଭଗବାନ କାହାକେ ନେଇ ଦଉ ଭାଇ? ଏନ୍ତା ଚୌକିଦାର ଯିଏକି ବିଜୟ ମାଲ୍ୟା, ନିରବ ମୋଦି ପୁରା ଚୋର ମନକେ ଦେଶରୁ ଭଗେଇ ଦେଲା, ଆର୍ ସବୁ କାଲାଧନ ଆନବାରଟା କାଣା ଦେଶର ଧନ ନେଇକିନା ପଲେଇଲେ ଲୋନ୍ କରି କରିକିନା। ସେନ୍ତା ଲୋକ ମନକେ ଏନ୍ତା ଖରାପ ଚୌକିଦାର ବି ନାଇଁ ଦରକାର। ଏବେ ନେକ୍ସଟ ଇଲେକ୍ସନରେ ସାୟଦ ନିଜକେ ବଡିଗାର୍ଡ ବି କହିପାରନ୍, ମୁଇଁ ଗୋଟେ ହେଲା ବଡିଗାର୍ଡ, କିନ୍ତୁ ସେ ବଡିଗାର୍ଡ ହେବେ ଖାଲି ଅମ୍ବାନୀ ଅଡାନୀ ଏକ୍ସେଟ୍ରା କର୍ପୋରେଟ୍ ୱାର୍ଲ୍ଡର, ଗରିବ ଲୋକର ବଡିଗାର୍ଡ ନେଇ ହନ୍। ନରେନ୍ଦ୍ର ମୋଦି କହିଦେସନ୍ କି ମୁଇଁ ଚାଏବାଲାରୁ ପ୍ରଧାନମନ୍ତ୍ରୀ ହେଲି, ଭଗବାନ ଧନ୍ୟବାଦ କଲ ବୋଲସନ୍। କିନ୍ତୁ ଯଦି ଆଜି ସେ ଚାଏବାଲା ଥିତେ ଏତକି ମହଙ୍ଗାଇ ଥିତା, ସେ ବି ବଞ୍ଚି ନେଇ ପାରିଥିତେ ଏତକି ମହଙ୍ଗାଇ ନେ। ଏକ ତ ଲକଡାଉନ ଉପର ସେ ତେଲର ରେଟ୍, ସବୁ ରେଟ୍ ଏତକି ବଢ଼ିଗଲା ନା, କେନ୍ତା କରବା ଗରିବ ଜନତା? କିଛି ନାହିଁ ଗରିବ ଜନତା ହାତେ, କିଛି ନାହିଁ ନା ସିବାଏ କମ୍ପ୍ଲେନ୍ କରବାଟା। କମ୍ପ୍ଲେନ୍ କାହାକେ କରବ? କମ୍ପ୍ଲେନ୍ କଲେ ବି ଏଇଟା ଏନ୍ତା ଲୋକକେ ଗୋଟେ ଉପରେ ବସେଇଛୁ ଯେ କି ଖାଲି ନିଜର ମନ୍ କି ବାତ୍ କହି ଜାନ୍ସି, ମାତ୍ର ଲୋକର ମନ ମନର କଥା ଶୁଣି ନେଇ ଜାଣେ। ହେନ୍ତା ଲୋକକେ ଆମମାନେ ବସେଇ ଦେଇଛୁ ଆମର ମୁଡ୍ ଉପରେ, ଖାନ୍ଦ ଉପରେ। କିନ୍ତୁ ଆଜି ୱେଷ୍ଟ ବେଙ୍ଗଲର ପବ୍ଲିକ ହେନ୍ତି ଲୋକକେ ଖାନ୍ଦରୁ ଏନ୍ତା କଲା କାଚଡ଼େଇ ଦେଲେ, ଆର୍ ପକେଇ ବି ଦେଲେ, କହିଦେଲେ କି ତୋର ଚା ନେଇ ପିଉ, ଦିଦିର ହାତର ଚା ପିଉ ନା। ଭିଡ଼ିଓ ଭାଇରାଲ ହେଇଛି, ଦିଦି ଚା ବନଉଛନ୍ତି, ଦେଖିବେ ଆପଣ ଯାଇକିନା। ତ ମିଚ୍ ସବୁଦିନ ଲାଗି ନେଇ ରହେ। ଆଜି ଯେନ୍ ମିଡ଼ିଆ ମାନେ କାନ୍ଦୁଛନ୍, ପୁରା ଆସ୍ତ ଫାସ୍ତ ପୁରା ବଡ଼ ବଡ଼ ଚ୍ୟାନେଲ ମାନେ କାନ୍ଦୁଛନ୍ କି କେସା ହୁଆ ନରେନ୍ଦ୍ର ମୋଦି, ଯେ କେସେ ନେଇ ଜିତ୍ ପାଏ, କିଏ ଇଭିଏମ୍ ମେ ଘୋଟାଲା, ଯେନ୍ ଯେନ୍ ନ୍ୟୁଜ୍ ଚ୍ୟାନେଲ ମାନେ କହନ୍ କି ଇଭିଏମ୍ ଗୋଟେ ସେଫ୍ ଜିନିଷ, ଇଭିଏମ୍ ନେ ଘୋଟାଲା ନେଇ ନା, ସେ ନ୍ୟୁଜ୍ ଚ୍ୟାନେଲ କହୁଛନ୍ କି ଇଭିଏମ୍ ମେ ଘୋଟାଲା ହେଇଗଲା, ଇଭିଏମ୍ ହ୍ୟାକ୍ ହେଇଗଲା। ବୋଲେ କାଣା ଭାବ ମିଡ଼ିଆର ଗିରି ଯିବାଟା, କାଣା ଭାବ? କେତେ ହଜାର ହଜାର କୋଟି ପାଇଛନ୍ ଏ ଚ୍ୟାନେଲ ମାନେ, କରବେ ଏକା? ଯେନ୍ଟାକି ଯେନ୍ଟାକି ରୁଟି ଫିକିଲେ ତ ତାଙ୍କର ହକ ନମକର ଅଦାୟ କରବେ ଏକା। କିନ୍ତୁ ଗୋଟେ ଜିନିଷ, ନମକରୁ ବଡ଼ ଜିନିଷ ହେଲା ଦେଶର, ଯେନ୍ଟାକି ତମ ଧରତୀର ଆମେ ଯେନ୍ ଜନ୍ମ ହେଇଛୁ ତାର ହକ ଅଦା କର। ଦେଶ ଲାଗି ଲୋକ ମରମିଟୁଛନ୍। ଆଜି ଯେନ୍ ଫୌଜି ମାନେ ଅଛନ୍, ସେମାନେ ସେଲେରି ଲାଗି ନାଇଁ ମରବାର, ନିଜର ଦେହ ନେ ଗୁଲି ନେଇ ଖାଇବାର, ଗୋଟେ ଜଜବାଦ ଲାଗି ଅଛନ୍, ସେଥିଲାଗି ସେମାନେ ଫୌଜ ନେ ଅଛନ୍। ଆଜି ମୋତେ ବହୁତ ଖୁସି ଲାଗ୍ସି, ମୁଇଁ ଏନ୍ତା ଏରିଆନେ ଜନ୍ମ ହେଇଛେ ଯେନ୍ଟାକି ଓଡ଼ିଶା ପୁରା ପାବନ ଧରତୀନେ ଜନ୍ମ ହେଇଛେ, ଯେନେକି ଆମକେ ବେଷ୍ଟ ସିଏମ୍ ମାନେ ମିଲିଛନ୍। ଆଜି ଯଦି ବିଜୁ ବାବୁ, ସ୍ୱର୍ଗୀୟ ବିଜୁ ବାବୁ ବଞ୍ଚିଥିତେ ବୋଲେ ସିଏ ସିଓର କହିଥିତେ ନବୀନ ପଟ୍ଟନାୟକ ଜିକେ, ଆମର ସିଏମ୍ କେ, କି ୱା ବେଟା ନବୀନ, ମୁଇଁ ତ ଦୁଇ ଥର ଜିତିକିନା ବି ପବ୍ଲିକର ଏତକି କାମ ନେଇ କରିଥାଏ ଯେତକି ତମେ ପାଞ୍ଚ ଥର ଜିତିକିନା କରିଦେଲ। ସେଥିଲାଗି ପୁରା ଇଣ୍ଡିଆର ପବ୍ଲିକ ତମକେ ପାଞ୍ଚ ପାଞ୍ଚ ଥର ବେଷ୍ଟ ସିଏମ୍ର ଆୱାର୍ଡ଼ ଦେଲା। ଆଇ ଏମ୍ ପ୍ରାଉଡ଼ ଅଫ୍ ୟୁ କହିଥିତେ। ସତ୍କେ ସତ୍ ଏନ୍ତା ବେଷ୍ଟ ସିଏମ୍ ମାନେ ଆମେ ପାଇଛୁ ଯେ କି ବଢ଼ିଆ କାମ କରୁଛନ୍, ଜାତି ଧର୍ମ ହିସାବନେ ଲଢ଼େଇବାର ନାହିଁ, ଆମମାନଙ୍କେ ଗରିବ ଧନୀ ଜାତି ଧର୍ମ ହିସାବନେ ଯୁଜେଇବାର ନାହିଁ। ଖୁସି ଲାଗ୍ସି ଏନ୍ତା ସିଏମ୍ର ଅଣ୍ଡରନେ ଆମମାନେ ଅଛୁ। ଭଗବାନ ତାଙ୍କେ ସିକ୍ସ କାଣା, ସେଭେନ୍ଥ କାଣା, ଟେନ୍ଥ କାଣା, ହଣ୍ଡ୍ରେଡ଼ ଟର୍ମ ବି ଜିତେଇ ଦଉ, ହେଟା ଆମକେ ବହୁତ ଖୁସି। ଆଉ ଗୋଟେ ଜିନିଷ, ଆମର ଆର୍ବିଆର୍ ଫିଲ୍ମସ ତିନିଟା ଡିମାଣ୍ଡ କରିଥିଲା। ବେଶେ ତ ଆମେ ପବ୍ଲିକକେ କେବେ କିଛି ନେଇ ମାଗି, କି ଆମେ କେ ନେତାକେ କେବେ କିଛି ନେଇ ମାଗି, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀକେ ଗୋଟେ ଗୁହାରି କରିଥିଲୁ କି ଆମର ତିନିଟା ଇଚ୍ଛା ପୁରା କରିଦିଅନ୍। ପ୍ରଥମ ଜିନିଷ ହେଲା ନବୀନଜୀକେ, ନବୀନ ପଟ୍ଟନାୟକ ଜିକେ ଦେଶର ପ୍ରେସିଡ଼େଣ୍ଟ କରିଦିଅନ୍, କାହିଁକି ସେ ଲୋକ ଗୋଟେ ଏନ୍ତା ଲୋକ ଆଫ୍ଟର APJ ଅବଦୁଲ କଲାମ, ପକ୍ଷପାତ ନେଇ କରିକିନା ବଡ଼ ଛୋଟ ଅମୀର ଗରିବ ପାୱାରଫୁଲ କି ନନ୍ ପାୱାରଫୁଲ ନେଇ ଦେଖିକିନା ବି ସଚୋଟ ହିସାବରେ କାମ କରତେ, କିନ୍ତୁ ନାଇଁ, ତାଙ୍କେ ତ କରପ୍ଟ ଲୋକ ବସେଇବାର ଅଛି, ଛାଡ଼ ହେଟା ନାଇଁ ହେଲା। ଦୁସରା ଜିନିଷ ମାଗଲୁ କି ଆମକେ ଯେନ୍ ଲୋକ ମଲି ମୁଣ୍ଡିଆ କହିଲା, ଯାହାକି ପେଟ୍ରୋଲିୟମ ମନ୍ତ୍ରୀ କରିଦେଇଛ ଆର୍ ପେଟ୍ରୋଲ ରେଟ୍ ଆର୍ ବଢ଼େଇ ଦେଲା ନା, ସେ ଲୋକ ଯେନ୍ ଆମକେ ମଲି ମୁଣ୍ଡିଆ କହିଲା, ହେଟା ବି ଗୋଟେ ସାଧାରଣ ଲୋକକେ ନେଇ କହେ,
ଗୋଟେ ପଦ୍ମଶ୍ରୀ ଆୱାର୍ଡ଼େଡ଼୍ କେ କହିଲା ସେ ମାଫି ମାଗୁ, ତାର ଇସ୍ତିଫା ଦରକାର ନାଇଁ ନା, ଖାଲି ମାଫି ମାଗି ଦେବ ହେତ୍କି କହିଥିଲୁ। ହେଟା ବି ନେଇ ହେ, ମାଫି କାଣା ମଗେଇବେ ତାକେ, ତ ଆର୍ ବଡ଼ ବଡ଼ ପୋଷ୍ଟ ମାନେ ଦେଇଦେଲେ, ଇନର ଅବଜର୍ଭର ସେନର ଅବଜର୍ଭର ମାନେ ଦେଇଦେଲେ। ତିନ ନମ୍ବର ଜିନିଷ ଗୋଟେ ମାଗ୍ଲୁ କି ପେଟ୍ରୋଲର ରେଟ୍ ଟିକେ ହେଲେ କମ୍ ହଉ। ପେଟ୍ରୋଲ ଗୋଟେ ଏନ୍ତା ଜିନିଷ, ପେଟ୍ରୋଲରୁ ଗାଡ଼ି ଚାଲ୍ସି, ଗାଡ଼ିରୁ ସାମାନ ମାନେ ଆସି, ସାମାନ ବିକ୍ରି ହେସି, ସାମାନର ହଉ କି ସବ୍ଜିର ହଉ କି ଯେକୌଣସି ଜିନିଷ ଜିନିଷର ରେଟ୍ ବଢ଼ିଯାଇସି। ଡ୍ୟୁ ଟୁ ପେଟ୍ରୋଲ ପ୍ରାଇସ୍ ହାଇ ହେଇଗଲେ ସେ ରେଟ୍ ମାନେ ବି ହାଇ ହେଇଯାଇସି, କିନ୍ତୁ ହେଟା ବି ନାଇଁ, ପେଟ୍ରୋଲର ଦାମ ବି ବଢ଼ିଗଲା। ତ ଏନ୍ତା ନିକମ୍ମା ନିଠଲା ସେଣ୍ଟର ଗଭର୍ଣ୍ଣମେଣ୍ଟର କାଣା ମନେ କର୍ମୁ, ଏନ୍ତା ସରକାରକେ କାଣା ଆମେ ରିକ୍ୱେଷ୍ଟ କର୍ମୁ, ଯିଏକି ଚାଷୀ ମନକେ ବାଡ଼ି ଖୁଏ, ବାଡ଼ି ମାରି ମାରିକିନା ଗୋଟେ ଚାଷୀକେ ମାରଲ ବୋଲେ ସବୁ ଚାଷୀକେ ମାରିଲା ପରା ହେଲା। ଯେନ୍ ଚାଷୀ କେବେ ଭୋକେ ନାଇଁ ମରେ ବୋଲିଥିଲେ ସେ ଚାଷୀ ମନ ଉପରେ ଲାଠି ଚାର୍ଜ ହଉଛେ। ଯେନ୍ ଆର୍ମିକେ ଆମେ ଯେନ୍ଟାକି ରେସ୍ପେକ୍ଟ ଦେସୁଁ ସେ ଆର୍ମିର ମତ ଉପରେ ରାଜନୀତି ହଉଛେ, ହେନ୍ତା ଟାଇପ୍ର ଦେଶ ହେଇଗଲା। ତାଙ୍କର ସାଙ୍ଗ ନରେନ୍ଦ୍ର ମୋଦିଙ୍କ ସାଙ୍ଗ ଯେନ୍ଟାକି କାଣା କହିସନ୍ ହାଉଡ଼ି ମୋଦି ମଝିରେ ରଖିଥିଲେ ଟ୍ରମ୍ପ, ଭାବୁଥିଲେ କି ଟ୍ରମ୍ପକେ ଜିତେଇ ଦେବେ, କିନ୍ତୁ କିଛି କାମ ନେଇ ଦେଲା। ଭଲ ଲୋକ ଏକା ଆମେରିକାନେ ଜିତିଲା। ଆମେରିକାରେ ଯେତେ ବି ଇଣ୍ଡିଆନ୍ସ ମାନେ ଅଛନ୍, ସେମାନେ ଠିକ୍ ବାବଦରେ ଜାଣିଛନ୍ କି କେନ୍ଟା ଭଲ କେନ୍ଟା ଖରାପ। ସମସ୍ତେ ୱାନ୍ ସାଇଡ଼୍ ଭୋଟ୍ ଚାପିଲେ ଜୋଇ ବାଇଡ଼େନ୍କେ, ଯେନ୍ଟାକି ବଢ଼ିଆ କାମ କଲେ, ଏବେ ବହୁତ ଗୁଡ଼ା ମେଡ଼ିସିନ୍ସ ପଠଉଛନ୍ ଜୋଇ ବାଇଡ଼େନ୍। କିନ୍ତୁ ଟ୍ରମ୍ପ ଗୋଟେ ବିଜନେସ୍ମ୍ୟାନ୍, ହେଟା ସୌଦା କରିଥିତେ ସେ ମେଡ଼ିସିନ୍ସର, ମୁଇଁ ମେଡ଼ିସିନ୍ସ ଦଉଛେ ତୁଇ ତାର ବଦଲାନେ ମୋତେ ଇଟା ଦେ ସେଟା ଦେ କହିଥାଏ। କିନ୍ତୁ ଜୋ ବାଇଡ଼େନ୍ ବଢ଼ିଆ କାମ କଲେ, ଯେନ୍ଟାକି ବେଷ୍ଟ, ଯେନ୍ଟାକି ଏବେ ତକର ଆମେରିକାର ପ୍ରେସିଡ଼େଣ୍ଟ ହିସାବରେ ମୋତେ ଲାଗ୍ସି ଆଫ୍ଟର ବରାକ ଓବାମା। କିନ୍ତୁ କାଣା କର୍ମୁ, ଆମର ଦେଶନେ ଏକା ଅଲିବାବା ଆର୍ 40 ଚୋର ଅଛନ୍, କିଛି କରି ନେବେ। କିନ୍ତୁ ଧୀରେ ଧୀରେ ପବ୍ଲିକର ଯେନ୍ଟା ଅନ୍ଧଭକ୍ତ ହେଇଥିଲେ ସେ ପଟି ହଟି ସାରିଲା ନା, ଧୀରେ ଧୀରେ ପବ୍ଲିକ ଜାଣୁଛନ୍ କି ଭଲ କାଣା ଖରାପ କାଣା। ପବ୍ଲିକ ଆଗକେ ଭଲ କାମ କରବେ ଏକା ଆରୁ ହଟେଇବେ ଏକା ଏନ୍ତା ନିକମ୍ମା ସରକାରକେ, ସେଣ୍ଟର ଗଭର୍ଣ୍ଣମେଣ୍ଟକେ, ଯିଏକି ଖାଲି ଜୟ ଶ୍ରୀରାମ ନେ ଏକା ଭୋଟ ମାଗି ଜାନ୍ସନ୍, ଆର୍ ଅଲଗା ଜିନିଷ ତାଙ୍କେ କିଛି ଆସେ ନାହିଁ। ତ RBR ଫିଲ୍ମସ ବହୁତ ଖୁସି ଅଛେ ମମତାଦୀର ଜିତ୍ ନେ। ଆରୁ ଗୋଟେ ଜିନିଷ ଏକ୍ସାମ୍ପଲ ଦେଲା ଏଇଟା ୱିମେନ୍ ଏମ୍ପାୱାରମେଣ୍ଟର କି ଗୋଟେ ନାରୀକେ କେବେ ଅଣ୍ଡର ଏଷ୍ଟିମେଟ୍ ନେଇ କରବ। ସେ ହେଲା ମାର ରୂପ, ସେ ହେଲା ଭୟଣର ରୂପ, ସେ ହେଲା ସ୍ତ୍ରୀର ରୂପ, ସେ ହେଲା ଗୋଟେ ଯେନ୍ଟାକି ନାରୀ। ଆମେ ଯେନ୍ତା ଭାରତ କହିସୁଁ, ଭାରତକେ ପିତାର ରୂପ ନେଇ ଦଉଁ, ଭାରତକେ ମା କହିସୁଁ, ଭାରତ ମାତା କି ଯିଏ ହେଥିଲେ କହିସୁଁ, କାହିଁକି ମା ହେଲା ଦୁନିଆର ସବୁଠାରୁ ତାକତ୍ୱର। ଗୋଟେ ମା ଚାହିଁଲେ ତାର ଛୁଆ ଲାଗି ନିଜର ଜୀବନ ବି ଦେଇପାରବା। ତ ଗୋଟେ ମମତା ଦିଦିକେ ମୋତେ ବହୁତ ଖୁସି ଲାଗ୍ଲା କି ସେ ସଚୋଟ ହିସାବରେ କାମ କରୁଛନ୍, ଆର୍ ଆଗକେ ବି ହେନ୍ତା ଏକା ସଚୋଟ ହିସାବରେ କାମ କରବେ, ହେଟା ଆମର ଘୋର ବିଶ୍ୱାସ ଅଛେ। ତ ଆପଣମାନଙ୍କ ସବକର କମେଣ୍ଟସ୍ ଟିକେ ପଢ଼ିଦଉ। ଆଜି ଆପଣଙ୍କର ଆଜି ମୋତେ ବହୁତ ଖୁସି ଲାଗୁଛି କି ଭଲ ରିଜନ୍ ମିଳିଲା, କିନ୍ତୁ ମୁଇଁ ଗ୍ୟାରେଣ୍ଟି ଦେଇନେ ପାରେ କି ଆମର ଯେତିକି ବି ବିଜେପିରେ ଥିବେ ସବସ୍କ୍ରାଇବର ମାନେ ସେମାନେ ଦେଖିକିନା ଆଇ ଥିଙ୍କ ଦୁଃଖ ହେଇପାରେ ମୋର ଷ୍ଟେଟମେଣ୍ଟ ନାଇଁ। କିନ୍ତୁ RBR କାମ ଅଛେ ସଦାବେଳେ ସତ କହିବାଟା। RBR ଫିଲ୍ମସ କେବେ ବି ଲାଇଭ ଲାଇଭର ଟାଇମିଂକେ ଚେଞ୍ଜ ନାଇଁ କରୁଁ, କିନ୍ତୁ କାଣା କର୍ମା, ଆପଣ ଆଜିର ଯେନ୍ଟା ଇଲେକ୍ସନର ଯେନ୍ଟା ରିଜଲ୍ଟ ଦେଖ୍ବାଟା ନାଇଁ, ଆମେ ଟିକେ ସ୍କିପ୍ କରିଦେଲୁ ଏଟାକେ। ତ ଆପଣ ଏବେ କମେଣ୍ଟସ୍ ମାନେ ଲେଖନ୍, କାଣା କାଣା କମେଣ୍ଟ ଲେଖବାର ଚାହୁଁଛନ୍ ଲେଖନ୍, ଆମେ ଆପଣଙ୍କର କମେଣ୍ଟସ୍ ମାନେ ସବୁ ପଢ଼୍ମୁ। ବହୁତ ଗୁଡ଼ା କମେଣ୍ଟ ପଡ଼ିଲେ ନା, ସାମୁଏଲ ଜେମ୍ସ ଲେଖିଛନ୍, ଦାଦା କେବେ ସଇଁତଲା ଆସିଛ କେଁ, ଯଦି ନେଇ ବୋଲେ ବୁଲି ଆସ ଦାଦା, ଲଭ୍ ୟୁ ଦାଦା, ଲଭ୍ ୟୁ ଟୁ ସାମୁଏଲ ଭାଇ। ମୁଇଁ ସଇଁତଲା ଆଡ଼େ ବହୁତ ଥର କ୍ରସ୍ କରିଛେ, ଭୁବନେଶ୍ୱର ଗଲା ବୋଲେ, ଭୁବନେଶ୍ୱରରୁ ଆସିଲା ବୋଲେ ସଇଁତଲାର ଅଛେ ବାରୁଦ ଫ୍ୟାକ୍ଟ୍ରି ଯେନ୍ଟା,
ବହୁତ ଥର ଦେଖିଛେ। କିନ୍ତୁ ଆପଣକେ ସଇଁନ୍ତଲାରେ ମୋର ଫାଦର ଗୋଟେ ବହୁତ ବଢ଼ିଆ ଷ୍ଟୋରି ଆପଣଙ୍କୁ କହିବାକେ ଯାଉଛେ। ମୋର ଫାଦର ଆଗେ ଗୋଟେ ଗୋଟେ ଯେନ୍ଟାକି କହିସନ୍ କି ଗୋଟେ ବ୍ୟାଣ୍ଡ, ଗୋଟେ ବ୍ୟାଣ୍ଡରେ ଥିଲେ, ସେ ଗୀତ ଗାଉଥିଲେ। ତ ତାଙ୍କର ବ୍ୟାଣ୍ଡର ନାଁ ମୋତେ ମନେ ନାହିଁ ନା, କିନ୍ତୁ କୌଶଲ ଅଙ୍କଲର ହେଟା ସେ ବ୍ୟାଣ୍ଡ ଥିଲା। ଗାନ୍ଧୀ ଛକରେ ରହୁଥନ୍ ଆଗେ କୌଶଲ ଅଙ୍କଲ, ସ୍ୱର୍ଗୀୟ କୌଶଲ ଅଙ୍କଲ। ତ ସେ ଇନଭାଇଟେଡ଼ ଥିଲେ, ସମସ୍ତେ ତାଙ୍କ ଗ୍ରୁପ୍ସକେ ଟ୍ରୁପ୍ସକେ ଇନଭାଇଟ୍ କରାହେଇଥିଲା ସଇଁନ୍ତଲାର ବାରୁଦ ଫ୍ୟାକ୍ଟ୍ରି ନେ ପରଫର୍ମ କରବାର୍ ଲାଗି। ତ ପରଫର୍ମ କରବାର୍ ଲାଗି ଯେତେବେଳେ ଡକା ହେଇଥିଲା, ସେମାନେ ଭିତରକେ ସମ୍ଲେଇ ଜଙ୍ଗଲରେ କାଣା ପରଫର୍ମ କରମୁ ବୋଇଲେ। ତ ଜଙ୍ଗଲରେ ନେଇ ଭିତରକେ ଚାଲନ୍ ବୋଇଲେ, ଆର୍ ଅଣ୍ଡରଗ୍ରାଉଣ୍ଡ ଭିତର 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 ଏତେ ଭିତରକେ ଗଲା ଲିଫ୍ଟ। ତ ଅଣ୍ଡରଗ୍ରାଉଣ୍ଡ ଭିତରେ ବିରାଟ ଅଛେ, ଯେନ୍ଟାକି ଆପଣ କହିପାରିବେ, ବିରାଟ ଯେନ୍ଟାକି ଆପଣ କହିପାରିବେ, ମାର୍କେଟ ଅଛେ, ଗୋଟେ ପୁରା ବୋଲେ ଗୋଟେ ନଗର ପୁରା ବସିଛେ। ଏଟା ହେଥିର୍ଲାଗି କରାହେଇଛେ ସଇଁନ୍ତଲା ଅଣ୍ଡରଗ୍ରାଉଣ୍ଡର ଯେନ୍ଟାକି ଭିତରା ଭିତରି, କାଁଚି କେହେନେ ବାରୁଦ ବନ୍ସି ଆର୍ ଉପରୁ ଯଦି ବମ୍ ବି ପଡ଼୍ବା ବୋଲେ ଭିତରର ଲୋକକେ ଫରକ ନାଇଁ ପଡ଼େ କି ସେ ବାରୁଦକେ ଫରକ ନାଇଁ ପଡ଼େ। ତ ମେଲୋଡ଼ି ମେକର୍ସ ଥିଲା କି କାଣା ଆମକୁ ଜଣା ନାହିଁ ନା, ସେ ମୁଁ ନେକ୍ସଟ ମୋର ଫାଦର ସହିତ ସିଓର ହେଇକିନା କହିବି ଆପଣଙ୍କେ। କିନ୍ତୁ ସେ ବ୍ୟାଣ୍ଡରେ ମୋର ଫାଦର ଥିଲେ, ବଢ଼ିଆ ଗାନା ଗାଉଥିଲେ, ସେନେ ପରଫର୍ମ କରୁଥିଲେ, ସଇଁନ୍ତଲା ଯାଇଥିଲେ କୌଶଲ ଅଙ୍କଲ ସହିତ। ବେଣୁଧର ଦୀପ ଲେଖିଛନ୍, ଜୟ କୌଶଲ ଦାଦା, ଜୁହାର ଦାଦା, ଜୁହାର ବେଣୁ ଭାଇ, ଜୟ କୌଶଲ। ଯତୀନ ରଣା ଲେଖିଛନ୍, ସାର୍ ନମସ୍କାର, ନମସ୍କାର ଯତୀନ ଭାଇ। ଲଲିତ ମହାନ୍ତି ଲେଖିଛନ୍, ଯା ସିମରନ ବିଷୟରେ ଡିଟେଲ କୁହନ୍। ସିମରନ ବିଷୟରେ ଫିର୍ କେବେ ଗୋଟେ କହିବି ଭାଇ, ଆଜି ତ ଅଲଗା ଟପିକ ମନ ଚାଲୁଛେ। ସମ୍ବଲପୁରୀ ମସ୍ତି ସିମରନର କେସ୍ ତ କହ ଦାଦା, ସିମରନର କେସ୍ ଏବେ ତ ଚାଲିଛେ ଭାଇ, ସେ ପିଲା ତ ଜେଲ୍ନେ ଅଛେ, ଖାଲି ରେପ୍ କେସ୍ ଲାଗି ଅଛେ ସିନା, ମର୍ଡ଼ର କେସ୍ ଏବେ ତ ଆମର ଯେନ୍ଟାକି ପୁଲିସ ଡିପାର୍ଟମେଣ୍ଟକେ ସଲ୍ଭ ନେଇ ହେବାର୍ଟା, ସେମାନେ ଏବେ ତ ଇନଭେଷ୍ଟିଗେସନ୍ ଚଲେଇଛନ୍, ଆଗ୍କେ ଦେଖ୍ମା କାଣା ହେବା। ମିସ୍ତ୍ରୀ ଗ୍ରୁପ ଦାଦା, ଜୁହାର ଭଲ ଅଛ କେଁ? ଜୁହାର ଭାଇ ବଢ଼ିଆ ଅଛେ, ଆପଣ କେନ୍ତା ଅଛନ୍? ତ୍ରିଲୋଚନ ନାୟକ, ଶିବାଦା ଜୁହାର, ଗଡ୍ ବ୍ଲେସ୍ ୟୁ। ଜୁହାର ଭାଇ ଧନ୍ୟବାଦ। ଏଚ୍ ବି ହୃଦୟ ଅଫିସିଆଲ, ହାଏ ବ୍ରୋ ଲଭ, ହାଏ ଭାଇ, ଭଲ ଅଛନ୍ କି? ଲଲିତ ମହାନ୍ତି, ଦାଦା ସିମରନ ଦିଦିର ବିଷୟରେ କୁହ। ସିଓର କହିବି ଭାଇ, କିନ୍ତୁ ଆଜି ସେ ମହଲ ନେଇ, ସେ ଆଜି ସେ ଟାଇମ୍ ନେଇ ସେ କହିବାରଟା, ଫିର୍ କେନ୍ ଲାଇଭ୍ ନେ ସିଓର କହିବି। ଏସ୍ ବି ହୃଦୟ ଅଫିସିଆଲ, ଗୁଡ଼ ଇଭିନିଂ ଦା, ଗୁଡ଼ ଇଭିନିଂ ଭାଇ। ବେଣୁଧର ଦୀପ ଦାଦା, ଭବାନୀପାଟଣା କାମଠଣା କୋଭିଡ଼ ହସ୍ପିଟାଲରେ ଯେନ୍ ଭିଡ଼ିଓ ଭାଇରାଲ ହେଇଥିଲା, ସେ ବିଷୟରେ ଟିକେ କେତେ ସତ୍ କେତେ ମିସ୍ ଟିକେ ଭିଡ଼ିଓ ଗୋଟେ ବନା ହ। ସିଓର ବନେଇବି ଭାଇ, ଯଦି ଆପଣ ମନେ ଚାହୁଁଛନ୍ ବୋଲେ ସିଓର ବନେଇବି। ଏଚ୍ ପି ହୃଦୟ ଅଫିସିଆଲ, ଜୁହାର ବ୍ରୋ, ଜୁହାର ଭାଇ। ଲଲିତ ମହାନ୍ତି, ସିମରନ ଦି କେଉଁ ଷ୍ଟେଟର ଆଉ କେରିୟର କେମିତି ଗଢ଼ିଲେ? ସିମରନ ଦି ଓଡ଼ିଶାର ଆକା, ସେ ଝାରସିଗୁଡ଼ାରୁ ବିଲଙ୍ଗ କରସନ୍, ଆର୍ କେରିୟର ଷ୍ଟାର୍ଟିଂ ସେ ଡ୍ୟାନ୍ସର ହିସାବରେ, ଷ୍ଟେଜ୍ ଡ୍ୟାନ୍ସର ହିସାବରେ ଥିଲେ। ତାପରେ ମୋର ଫାଦର ତାଙ୍କେ ଫାଷ୍ଟ ବ୍ରେକ୍ ଦେଇଥିଲେ ଯେନ୍ଟାକି ଆର୍ବିଆର୍ରେ, କିନ୍ତୁ ଆର୍ବିଆର୍ର ଖୁବ୍ ପ୍ରୋଜେକ୍ଟ ମାନେ ରିଲିଜ ହେବାର ଲେଟ୍ ହେଇଗଲା, ଆର୍ ସେତ୍କି ଭିତରେ ତାଙ୍କର ଆଉ ଗୋଟେ ବହୁତ ଗୁଡ଼ା ପ୍ରୋଜେକ୍ଟ ବାହାରିଥିଲା ନା, ସେଲ୍ଫି ବେବୋ। ତ୍ରିଲୋଚନ ଲାଇକ ଲେଖିଛନ୍, ଜୟ ପାଟନା ବ୍ଲକ ଖଇରମାଲରୁ, ଓକେ ଭାଇ। ନିତେଶ ମେହେର ଲେଖିଛନ୍, ହ୍ୟାଲୋ ଦା, ହ୍ୟାଲୋ ଭାଇ। ଲଭ୍ ମ୍ୟୁଜିକ୍ ଆଣ୍ଡ ଲାଇଭ ଲେଖିଛନ୍, ଗୁଡ଼ ଇଭିନିଂ ବ୍ରୋ, ଗୁଡ଼ ଇଭିନିଂ ଭାଇ। ସୁରେଶ ଛତ୍ରିଆ ଲେଖିଛନ୍, ହ୍ୟାଲୋ ହ୍ୟାଲୋ। ଦୀପକ ଗେମିଂ ଅଫିସିଆଲ ଲେଖିଛନ୍, ହ୍ୟାଲୋ ବ୍ରୋ, ମୋତେ ଜାଣିପାରିଲ କେଁ? ଟିକେ ଜାଣି ନାଇଁ ପାରିଲି ଦୀପକ। ଲଭର ଇଂଲିଶ ଲିଟରେଚର, ୱେଷ୍ଟ ବେଙ୍ଗଲରେ ଆକ୍ଚୁଆଲି ଖେଲ ହେଇଗଲା, ସତ୍କେ ସତ୍ ଭାଇ, ୱେଷ୍ଟ ବେଙ୍ଗଲରେ ଆକ୍ଚୁଆଲି ଖେଲ ହେଇଗଲା। ଓମ୍ ନମ ଶିବାୟ କ୍ରିଏସନ୍ କ୍ରିଏଟିଭିଟି ଲେଖିଛନ୍, ଗୁଡ଼ ଇଭିନିଂ ଜୁହାର ଦା, ଆମେ କେଗାଓଁ ପଦମପୁରର, ଓକେ ଭାଇ। ଲଭର ଇଂଲିଶ ଲିଟରେଚର ଲେଖିଛନ୍, ମୋଦି ଭଗାଓ ଦେଶ ବଚାଓ। ଲଭର ଇଂଲିଶ ଲିଟରେଚର ଲେଖିଛନ୍, ଗୋଟେ PM MLA ଗୋଟେ କେ ହରାବା ଲାଗି ପଛାଡ଼େ ପ୍ରଚାର କରୁଛେ, କେତେ ଲଜ୍ଜା। ୟୁଟ୍ୟୁବ ଗେମର ସୁବିଧ ଲେଖିଛନ୍, ଦାଦା ଭବାନୀପାଟନାର ପିଲା ଆର୍ ଚ୍ୟାନେଲକେ ଟିକେ ଦେଖନ୍। ସିଓର ଦେଖିବି ସୁବିଧ। ୟୁଟ୍ୟୁବ ଗେମର ସୁବିଧ ଲେଖିଛନ୍, ଦାଦା ଭବାନୀପାଟନାର ପିଲା ଚ୍ୟାନେଲକେ ଟିକେ ଦେଖନ୍, ସିଓର ଦେଖିବି। ତାପରେ ପ୍ରେମଲାଲ ଓଡ଼ିଆ ଲେଖିଛନ୍, ଗୁଡ଼ ଇଭିନିଂ ଶିବାଦା, ଗୁଡ଼ ଇଭିନିଂ ପ୍ରେମଲାଲ ଭାଇ।
लवर इंग्लिश लिटरेचर लेक्चर आगे चैनल आगे चाय बाला के पीएम बनाबो बेले देश एंता ही है बा नहीं भाई लवर इंग्लिश लिटरेचर जे कोचन चाय बाला मुनकर दोष नहीं से चाय बाला मुनकर के भी आप मुझे जेंटा कोयले सहमत नहीं से ये लोग निज के महान देखे बार लगी प्रधानमंत्री निज के महान देखे बार लगी मुई गुटे चाय बाला बोले कि ना कोई थिले आर सेटा लगी सबु चाय बाला मुने आजी लज्जित देश के जेंटा के आपन कोचन चाय बाला बोलुचन एब्राहम लिंकन धरन से गुटे गरीब पिला थिले मिस्त्री काम करुथन आपन कोई पारबे कि बहुत गुड़ा एंता लोग मन अछन जे मन कि गरीब रु आके ही छन जेंदा कि नेल्सन मंडेला बहुत लोग मन अछन तो गरीब ही किना पैदा हबार देश रे जुर्म नहीं से भाई ई देश रो जुर्म हला अमीर ही किना जेतो बोले पावर आसी जीवा दुरुपयोग करबाटे से पावर हटा ला जुर्म भास्कर माझी लेगी छन जेट तुलमूल कांग्रेस ओके फिरोज कुमारी लिखिचन आरआईपी रिप बीजेपी भास्कर माझी माझी लिखिचन जय मा माणेश्वरी जय मा माणेश्वरी मोहन दास माझी लिखिचन बेसी इंटरेस्टिंग लागला दा थैंक्स ए लॉट भाई मोहन दास माझी लिखिचन भल लागला दा थैंक्स ए लॉट मोहन दास माझी लिखिचन जय मा माणेश्वरी सपना बाग जी लिखिचन हेलो दादा हेलो भयन केंता अछ सपना बाग लिखिचन गुड इवनिंग केंता अछ दादा बढ़िया अछ आपन केंता अछ ललित महांती नायक लिखिचन हेलो दा हेलो ललित महांती भाई पुष्पेंशु कोरवा लिखिचन शिवा भाई आज इवनिंग रे लाइव केंता आसलो पुष्पेंशु कोरवा भाई आज जेहेतु देखुली मुई इलेक्शन रो रिजल्ट पोल्स तो हेति लागि टिके स्किप करा हला आर संध्या के इटा करा हला ललित महांती ललित मोहन नायक लिखिचन नाइस थैंक्स ए लॉट तपे पुष्पेंशु कोरवा लिखिचन गुड इवनिंग भाई गुड इवनिंग ब्रदर कुलमणि प्रधान लिखिचन बहुत बढ़िया दादा थैंक्स ए लॉट भाई ध्रुवा चरण रक्षा लिखिचन हाय हाय ललित मोहन नायक लिखिचन गुड ओके दुष्मंत आर्ट्स लिखिचन जुहार दा जुहार भाई तो आपण समस्तके आज गोटे बढ़िया जेनटा कि मुई आपण समस्तके स्टोरी सुनेबाक जाऊछे जेनटा कि आम नेक्स्ट वेब सीरीज रे जेनटा कि अछे तो मोर फादर रो तो एटा जेन स्क्रिप्ट मने थीसी ना गुटे गुटे फाइल बोई आणु थीसी तो हेने गुटे बहुत बढ़िया स्क्रिप्ट अच्छे जेनटा कि गुटे लव स्टोरी मोर फादर लिखी थिले लव स्टोरी रो ना हला टाइटल हला जेनटा कि पार्क तो आपण मने सुनबे लव स्टोरी पार्क रो लव स्टोरी तो बहुत इंटरेस्टिंग लव स्टोरी जेनटा कि पार्क बोलिकिना जेनटा कि वेब सीरीज बना है बा तो मोर फादर एंता स्टोरीज मन लेखुतिसन जेनटा कि शॉर्ट थीसी मतर दिल के भल लागसी तो मुई जेतो बोले देखली पार्क रो स्टोरी मते बहुत बढ़िया लागला तो आपन समस्ते रेडी अछन बोले गुटे यस कोन आमे स्टार्ट करमा पार्क रो लव स्टोरी मुई आपन कहबार जाउछे जेनटा कि एबे आगामी वेब सीरीज गुटे हेबा के जिबा तो व्यूअर्स दुष्मंत आर्ट लिखिचन बहुत सुंदर टाइटल नेम था यस ओके बहुत सुंदर टाइटल नेम तांके लागला यस लिखिचन पुष्पेंशु कोरवा लिखिचन यस पानी टी पी दमा एक्चुअली नॉन स्टॉप मैं कोई चालू थी कोई चालू थी ना कि नहीं तो टोंटी के भी टिके रेस्ट दरकार वेल आज मुई बहुत खुशी अच्छे बहुत एक्साइटेड अच्छे कहे कि आज गोटे राइट डिसीजन है जेनटा कि जितबाटा आउ टीएमसी निजर पावर देखेला ममता दीदी के टोटल श्रेय जायसी कि निजर गोड इंजोर्ड करना भी एकला पड़िकिना भी एड़े बड़ चक्र भी के भांगले बहुत खुशी लगुचे आज मके दिल से मके आज खुशी लगुचे कि एंता गुटे जगह अच्छे जेने कि लेडीज मन के
ଲୋକ ସପୋର୍ଟ କରୁଛନ୍ ସତ୍କେ ସତ୍। ୱେଷ୍ଟ ବେଙ୍ଗଲରେ ମୁଇଁ ଯାହା ଶୁଣିଥିଲି ବହୁତ ଇଣ୍ଟେଲେକ୍ଚୁଆଲ ଥିସନ୍, ସତ୍ କଥା ଏକା। ଗୋଟେ ଲେଡ଼ିଜ୍ କେ ଯେନ୍ଟାକି ସବୁ ଲେଡ଼ିଜ୍ ମାନେ ସପୋର୍ଟ କଲେ, ଆଉ ନରେନ୍ଦ୍ର ମୋଦି ବେଶୀ ଓଭର ଏକ୍ସାଇଟେଡ଼ ହେଇଗଲେ, ଫ୍ଲୋ ଫ୍ଲୋନେ ଦିଦି ଓ ଦିଦି ବୋଇଲେ କ୍ରିଟିସାଇଜ୍ କଲେ। ଲେଡ଼ିଜ୍କେ କେବେ କ୍ରିଟିସାଇଜ୍ ନାଇଁ କର୍ବ, ଗୋଟେ ଲେଡ଼ିକେ କ୍ରିଟିସାଇଜ୍ କଲ ବୋଲେ ସବୁ ଲେଡ଼ିଜ୍ ଆପଣଙ୍କ ଏଗେନଷ୍ଟ ହେଇଯିବେ। ତ ହେଥିଲାଗି ନରେନ୍ଦ୍ର ଭାଇ ମୋଦି ଯେନ୍ଟା ସ୍ମୃତି ଇରାନୀ କହେସନ୍, ପ୍ଲିଜ୍ ଯୁବାନ ହିସାବରେ ଯେନ୍ଟାକି ଠକିଥିଲେ 15 ଲକ୍ଷ ଦେଇଦେବି, କଶ୍ମୀରନେ ପ୍ଲଟ୍ ଦେଇଦେବି, ହେ ହିସାବରେ ଠକିଥିଲେ। ତ ସେ ମୁଁ ନେ ଠକିଥିଲେ ଆର୍ ପାଚେରି ଗଲେ କି ସେ ମୁଁ ଲାଗି ଏକା ଭୋଟ୍ ବି କଟିଯାଇସି। ତ ହେଥିଲାଗି ହେନ୍ତା ଭୁଲ କେବେ ନାଇଁ କର୍ବେ। ଆଜି ସେ ଯେନ୍ ଗଲତି କଲେ ଆପଣଙ୍କର ଏତ୍କି ଗୁଡ଼େ କ୍ୟାଣ୍ଡିଡେଟ୍ ମାନେ ହାରିଗଲେ, ତ ହେନ୍ତା ଗଲତି ମାନେ ନେଇ କର୍ବେ। ଆର୍ କ୍ୟାଣ୍ଡିଡେଟ୍ ବି ଦିଅନ୍ ଯେ କି ଦିଲ୍ ସେ କାମ କରବାର୍ ଚାହୁଁଛେ। ପବ୍ଲିକ୍ କାଁ ଭୋକ୍ବା କେଁ, ଆଖି ନେ କାଁ ଅନ୍ଧ ଚଷମା ପିନ୍ଧୁଛନ୍ କେଁ, କି ଯାହାକେ ପାଇଲେ ତାହାକେ ଦେଇଦେବେ। ମୋଦି ୱେବ୍ ଆସିଯିବା, କିଛି ୱେବ୍ ଫେବ୍ ନେଇ ଥାଏ, ପବ୍ଲିକ୍ର ୱେବ୍ ଫାଇନାଲ୍ ୱେବ୍ ଥିସି। ତ ବେଶୀ ୱେଟ୍ ନେଇ କର। ଆଗର ଷ୍ଟୋରି ଯେନ୍ଟାକି କହେମା ପାର୍କ, ତ କାଣା କାଣା ଲେଖିଛନ୍ ଦେଖିଦମା। ପ୍ରକାଶ ବେଣିଆ ଲେଖିଛନ୍ ୟେସ୍, ଲଲିତ ମୋହନ ନାୟକ ଲେଖିଛନ୍ ୟେସ୍, ବିଜୟ ବାବୁ ଅଫିସିଆଲ ଲେଖିଛନ୍ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ଭାଇ। ପ୍ରକାଶ ବେଣିଆ ଲେଖିଛନ୍ ତମର କଥା ବହୁତ ଭଲ ଲାଗ୍ସି ଶିବାଦା, ଥ୍ୟାଙ୍କ ୟୁ ଭାଇ ପ୍ରକାଶ ବେଣିଆ ଭାଇ। ତ ଏବେ ମୁଇଁ ଆପଣ ସମସ୍ତଙ୍କେ ଶୁଣେଇବାକେ ଯାଉଛେ ଗୋଟେ ଲଭ୍ ଷ୍ଟୋରି, ଯେନ୍ଟାକି ମୋର ଫାଦର ତାଙ୍କର ଅପକମିଂ ୱେବ୍ ସିରିଜ୍ ନେ ଯେନ୍ଟାକି ପ୍ରୋଜେକ୍ଟ କରିବେ। ସେ ଲଭ୍ ଷ୍ଟୋରିର ନାଁ ହେଲା ପାର୍କ, ଟାଇଟଲ୍ ହେଲା ପାର୍କ। ଆଜିକାଲି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗ୍ସି, ୱେବ୍ ସିରିଜ୍ର ଜମାନା ହେଇଗଲା। କାହିଁକି ୱେବ୍ ସିରିଜ୍ର ଜମାନା ନେ ଅଧା ଘଣ୍ଟା ନେ ଏତେ ସୁନ୍ଦର ଷ୍ଟୋରି ମନେ କହିସି, ସର୍ଟ ଷ୍ଟୋରି ମନେ କହିସି, ଯେନ୍ଟାକି ଶୁଣବାର୍ ଲୋକ୍କେ ବଢ଼ିଆ ଲାଗ୍ସି। ଆର୍ ଗୋଟେ କମ୍ପିଟିସନ୍ ବନ୍ସି କି ଅଧା ଘଣ୍ଟା ଟାଇମ୍ ପିରିୟଡ୍ ନେ ବେଷ୍ଟ ଷ୍ଟୋରି ମାନେ କିଏ କିଏ କହିପାରିବେ ବୋଲିକିନା। ତ ଶୁଣଉଛେ, ଆପଣ ଶୁଣନ୍ ପାର୍କର କାହାଣୀ। ତ ସିଚୁଏସନ୍ ଇଟା ଅଛେ କି ଗୋଟେ ରେଷ୍ଟୁରାଣ୍ଟ ଅଛେ, ରେଷ୍ଟୁରାଣ୍ଟ କୋଭିଡ଼୍ର ଟାଇମ୍ନେ ସବୁ କୋଭିଡ଼୍ ହଟିକିନା ସବୁ ରେଷ୍ଟୁରାଣ୍ଟ ମାନେ ଖୁଲିଛେ, କିନ୍ତୁ ସମସ୍ତେ ସେଫ୍ଟି ମେଣ୍ଟେନ୍ କରୁଛନ୍, ମାସ୍କ ପିନ୍ଧୁଛନ୍ ସମସ୍ତେ। ତ ରେଷ୍ଟୁରାଣ୍ଟରେ ସିନ୍ ଯାଇଛେ, କ୍ୟାମେରା ଆଙ୍ଗଲ୍ ଡାଇରେକ୍ଟ ଗୋଟେ ରେଷ୍ଟୁରାଣ୍ଟର ଚେୟାର୍ନେ ଆସିଛେ, ଯେନେକି ଗୋଟେ ସୁନ୍ଦର ଝିଅ, ଗୋଟେ ସୁନ୍ଦର ଝିଅ ଗୋଟେ ଯାହାର ନାଁ ହେଲା ମାୟା ବସିଛେ, ସର୍ଟ ହେୟାର୍, ତା ପଛେ ବହୁତ ୱେଲ୍ ଡ୍ରେସ୍ଡ, ଆଉ ଗୋଟେ ନୋଭେଲ୍ ଧରିକିନା ପଢ଼ୁଛେ। ତ ସେ ଝିଅ ନୋଭେଲ୍ ଧରିକିନା ପଢ଼ୁଛେ, ରେଷ୍ଟୁରାଣ୍ଟ ହେଦିନ ଟିକେ ଖାଲି ଥିସି, ବେଶୀ ଗ୍ରାହକ ମନେ ନାଇଁ ନା। ତ ସେ ଝିଅ ନୋଭେଲ୍ ପଢ଼ୁଛେ, ହେନ୍ତା ରେଷ୍ଟୁରାଣ୍ଟର ୱେଟର୍ସ ମାନେ ତାଙ୍କ କାମ କରୁଛନ୍। ତ ହେତ୍କି ଭିତରେ ଦୌଡ଼ି ଦୌଡ଼ିକିନା ଗୋଟେ ପିଲା ଆଇସି, ଆରୁ ଉଫ୍ ଘଡ଼ି ଦେଖ୍ସି, ଆରୁ ଭିତରକେ ସମସି, ଦେଖ୍ସି କାଉଣ୍ଟର୍ ପାଖେ ସେ ମ୍ୟାନେଜର୍କେ, ଆରୁ ସେ ଚେୟାର୍ ଆଡ଼େ ଦେଖ୍ସି ଯେନେକି ମାୟା ବସିଛେ। ପିଲାର ନାଁ ଯେନ୍ଟାକି ଏଣ୍ଟର୍ କର୍ସି, ସେ ପିଲାର ନାଁ ହେଲା ବିଜୟ। ତ ବିଜୟ ଦେଖୁଛେ ମାୟା ଆଡ଼େ, ମାୟା ବସିକିନା ବୁକ୍ସ ପଢ଼ୁଛେ, ତାର ଧ୍ୟାନ ଆର୍ କେନ୍ ଆଡ଼େ ନାଇଁ ନା, ସେ ନୋଭେଲ୍ ପଢ଼ୁଛେ। ତ ଯାଇସି ଏତ୍କି ଗୁଡ଼ା ଖାଲି ଟେବୁଲ୍ ଥିସି, ସେ ଟେବୁଲ୍ ମାନେ ନେଇ ବସିକିନା ଯାଇସି ମାୟା ପାଖେ। ତ ଟେବୁଲ୍କେ ଘିସି ଆରୁ ବସି ସାମ୍ନାନେ ଏନ୍ତା ବିଜୟ ଆର୍ କହିସି, ହାଏ ବିଜି ଅଛନ୍ କି ବୋଲସି। ତ ମାୟା ତାର ଆଡ଼େ ଗୋଟେ ଲୁକ୍ ଦେସି ଆର୍ କହିସି କି ତୁମସେ ମତଲବ, ନନ୍ ଅଫ୍ ୟୋର୍ ବିଜନେସ୍, ତମ୍କେ କାଣା ମତଲବ ବୋଲିକିନା ଆଉ ଥରେ ବୁକ୍ସ ନେ ଧ୍ୟାନ କର୍ସି। ତାପରେ ବିଜୟ କହିସି କି ଆପଣ କାଣା ଏକଲା ବସିଛନ୍ ଇନେ, ଆପଣ ସହିତ କିଏ ନେଇ ଆସିକି। ତ ସେ ମାୟା ଆର୍ ଥରେ ରାଗିକିନା ବିଜୟ ଆଡ଼େ ଦେଖ୍ସି ଆର୍ କହିସି କି ଆପଣକେ କାଣା ମତଲବ, ମୁଇଁ ତ ବସିଛେ ଏକଲା ବହି ପଢ଼ୁଛେ, ଆପଣକେ ତ ଏତ୍କି କ୍ୱେଶ୍ଚିନ୍ ଆନ୍ସର୍ କହିବାର ମୋତେ ଆନ୍ସର୍ ଦେବାର ବି ଦରକାର ନାଇଁ ନା, ତ ପ୍ଲିଜ୍ ମୋତେ ଡିଷ୍ଟର୍ବ ନେଇ କରନ୍ ବୋଲିକିନା ମାୟା କହିସି। ତ ହେନେ ବିଜୟ ଗୋଟେ ସ୍ମାଇଲ୍ କର୍ସି ଆର୍ କହିସି କି ୱେଟର୍, କହିସି ୱେଟର୍କେ ଡାକ୍ସି ବିଜୟ, ୟେସ୍ ସାର୍ କହିସି ୱେଟର୍ ଆଇକିନା, ୱେଟର୍ ଦୁଇଟା କୋଲ୍ଡ କଫି ଆଣ ଯେନ୍ଟାକି ମୁଇଁ ପିଇସି, ମୋତେ ଯେମିତି ଭଲ ଲାଗ୍ସି, ଆର୍ ହେନ୍ତା କା ବନେଇବ, ଆରୁ ତମ ସେଫ୍କେ କହିବ ଉପରେ ଆଇସିଂ ମୋର ହିସାବରେ ବନ, ଆରୁ ମ୍ୟାମ୍ ଲାଇକ୍ ଗୋଟେ ମୋର ଲାଇକ୍ ଗୋଟେ ଦୁଇଟା କପ୍ କୋଲ୍ଡ କଫି ଆଣ ବୋଲସି।
ଆରୁ ଜବ୍ ଅଛନ୍। ତୁ ବି ଯେ ଦେଖ୍ସି ଇଆଡ଼େ ଝିଅ ଆଡ଼େ ଦେଖୁଥିସି, ସେ ଝିଅ ମାୟା ହେଲେ ବି ତାର ଆଡ଼େ ଦେଖୁ ନେଇଥାଏ। ହେତ୍କି ଭିତରେ କୋଲ୍ଡ କଫି ଆଇସି ଆର୍ ରଖା ହେସି। ତୁ ବି ଯେ ଗୋଟେ ଡାଇଲଗ୍ କରସି, ଆରେ ୟାର ଇ ଲକ୍ଡାଉନ୍ରେ ଖାଲି ଟେବୁଲ୍ନେ ବସିଦେଲେ ତୁ କିଛି ଲାଭ ନେଇ ନା, କିଛି ଖାନା ପିନା ହେଲେ ଖାଉ, ଯେନ୍ଟାକି ବିଚରା ହୋଟେଲ୍ ବାଲା ଏଇ ୱେଟର୍ ମାନେ ସବକର ଘରକେ ଟିକେ ଆମଦନୀ ତ ଆସୁ। ଆମମାନେ ହେନ୍ତା ଖାଲି ବସିକିନା ନୋବେଲ୍ ପଢ଼ିଲେ ତ ନେଇ ହୁଏ, ଦେଶ କେନ୍ତା ଆଗ୍କେ ବଢ଼୍ବା। ତୁ ଫଟ୍କିନା ବୁକ୍ ସେ ନୋବେଲ୍କେ ବୁକ୍କେ ବନ୍ଦ କରସି ମାୟା, ଆର୍ ବିଜେ ଆଡ଼େ ଦେଖ୍ସି ଆର୍ କହିସି, ଇଡିଏଟ୍, ତୋକେ ହେତ୍କି ଘଣ୍ଟାରୁ ମୁଇଁ ଜଗିଛେଁ, ତୁଇ ଯେ ଏବେ ଆସୁଛୁ କାଣା ଭାବିକିନା ଏତ୍କି ଲେଟ୍ ନାଇଁ ଆସିଲୁ, ତୁଇ ମହାରାଜା କେ ନେରଟା, ମୁଇଁ କାଁ ଯେ ଏତ୍କି ତୋକେ ୱେଟ୍ କରିବି, ମୁଇଁ ଗୋଟେ ଲକ୍ଡାଉନ୍ ସରିଲାକେ କୋଭିଡ଼୍ ଚାଲୁଛେ ହେଲେ ବି ମୁଇଁ ଡରି ଡରାକିନା ଆସିଲି, ଆର୍ ତୁଇ ମୋତେ ଏତ୍କି ଘଣ୍ଟା ୱେଟ୍ କରେଇଲୁ। ତୁ ବିଜେ କହିସିକି, ଆରେ ଆଇ ଆମ୍ ଭେରି ଭେରି ସରି ଡାର୍ଲିଂ, ମୁଇଁ ଲେଟ୍ ହେବାର କାରଣ ହେଲା ବାଟେ ଟ୍ରାଫିକ୍ ନେ ମୋର ଗାଡ଼ିର ଚେକିଂ ଚାଲୁଥିଲା, ଗାଡ଼ି ଚେକିଂ ଚାଲିଲା ବୋଲେ ସବୁ ଡକୁମେଣ୍ଟ ଫକୁମେଣ୍ଟ ସବୁ କ୍ଲିୟର କରିକିନା ଆସିଛି, ସେଥିଲାଗି ଲେଟ୍ ହେଇଗଲା। ଚାଲ କଫି ତ ପିଅ, କୋଲ୍ଡ କଫି ଆଇଲା ନା କହିକିନା କଫି ଧରସ, ଚିୟର୍ସ କରସି। ସେ ମାୟା ବି ତାକେ ଧରସି କଫି, ଚିୟର୍ସ କରସି, ଯେନ୍ ରାଗ ଥିସି ପାସରି ଯାଇସି, ଚିୟର୍ସ କରସି ଆଉ ପିଇସନ୍ ଦିଲ କଫି। ତ ମାୟା କହିସି କି ଆଜି ମୋତେ ବହୁତ ଖରାପ ଲାଗିଲା, ତୁଇ ମୋତେ ଏତେ ୱେଟ୍ କରେଇଲୁ ବୋଲିକିନା, ମୁଇଁ କେବେ ତୋକେ ୱେଟ୍ କରେଇଛେଁ। ବିଜେ କହିସି, ଆରେ ଆଇ ଏମ୍ ଭେରି ମଚ୍ ସରି, ବହୁତ ମୋର ଗଲତି ହେଇଗଲା, ମାଫ୍ କରିଦେ। ହେଇଯାଇସି କେବେ କେବେ, ଟାଇମ୍ ସାଥ୍ ନେଇ ଦିଏ, ଗଲତି ହେଇଯାଇସି, ଏନ୍ତା କିନା ରାଗବୁ କେଁ, ଆଉ ଛାଡ଼ ମୁଇଁ ତୋକେ ମାଫ୍ କଲି। ୱେସେ ବିଜେ କହିସି କି ତୁଇ ପୁରା ଅଲଗା ଲୋକର ପୁରା ଆକ୍ଟିଂ ବଢ଼ିଆ କଲୁ, ଯେନ୍ତାକି ମୋତେ ତୁଇ ନେଇ ଜାଣୁ ପୁରା ପୁରା ବଢ଼ିଆ ଆକ୍ଟିଂ କଲୁ। ତାପରେ ମାୟା ଦେଖ୍ସି, ହଁ ମୋତେ ଆଇସି, ମୁଇଁ ତ ହରଫନ୍ ମଲା, ମୁଇଁ ଆକ୍ଟିଂ ବି ବଢ଼ିଆ ଜାଣିସି ବୋଲ୍ସି। ଆଚ୍ଛା ବୋଲ୍ସି, ତୋ ଶୁନ୍, ଆଜି ତୋର ଲାଗି ଗୋଟେ ବଢ଼ିଆ କଥା ମୁଇଁ ତ କହିବାକେ ଯାଉଛେ ବୋଲ୍ସି। କାଣା ବୋଇଲେ, ମାଆକେ ସବୁ କଥା ମୁଇଁ କହିଦେଲି ନା କହିସି ବିଜେ। କାଣା ତୁଇ ମାଆକେ ସବୁ କହିଦେଲୁ ବୋଲ୍ସି ମାୟା, କେନ୍ ବାବଦରେ ବୋଲେ ବିଜେ କହିସି, ଆରେ ଆମର ଦୁଇ ଲୋକର ବାବଦରେ ମାଆକେ କହିଲି ନା, ମାଆ କହୁଛେ ସେ ଝିଅକେ ଘରକେ ଆଣିକିନା ଆ, ସେ ଝିଅକେ ମୁଇଁ ଦେଖିବାର ଚାହୁଁଛେ, ତାର ସାଙ୍ଗେ ମୁଇଁ କଥା ହେବାର ଚାହୁଁଛେ। ତ ମାୟା କହିସି, କେନ୍ତା ହିସାବରେ ଆଣ୍ଟି ପାଖେ ଯିବି, କାଣା କହିବି? ତୁ ବିଜେ କହିସି, ତୁଇ ଡରୁଛୁ କାଁ ଯେ, ତୁଇ ତ ମୋର ସାଙ୍ଗେ ଅଛୁ ନା, ଚାଲ ଯିମା ମୋର ମାଆ ପାଖେ, ମୋର ମାଆ ତ ତୋତେ ଭଲ ପାଇସି, ତୁଇ କାଁ ଯେତିକି ଡରୁଛୁ, ଆରେ ମୋର ଗ୍ୟାରେଣ୍ଟି। ଆରୁ ମାୟା କହିସି, ତୁଇ ତୁଇ ସିନା ଆଣ୍ଟିକେ ବୁଝେଇ ଦେଲୁ, ମୋର ବାପା ମାଆର କାଣା ହେବା, ମୋର ବାପା ମାଆ କାଣା ଭାବେ, ଆରେ ଚାଲ ତୁ, ହେଟା ସବୁ ପ୍ରୋବ୍ଲେମ୍ ସଲ୍ଭ ହେବା, ଆଗେ ଚାଲ। ତ ସେମାନେ ବିଲ୍ ୱେଟର୍ ବିଲ୍ କହିସି, ବିଜେ ବିଲ୍ ଆଇସି, ବିଲ୍ ପେମେଣ୍ଟ କରସନ୍, ପଲେଇସନ୍ ତାଙ୍କର କାର୍ନେ, କାର୍ ଡ୍ରାଇଭ୍ କରସନ୍, ଆର୍ ପହଞ୍ଚି ଯାଇସନ୍ ବିଜେର ବଙ୍ଗଲାନେ। ବିଜେର ବଙ୍ଗଲା ଦେଖ୍ସୁଁ ଯେ ନକର ଚାକର ଥାଇକିନା ବହୁତ ଗୁଡ଼ା ଲୋକମାନେ ଅଛନ୍। ଗୋଟେ ନଜରନେ ବିଜେ ଗୋଟେ ହାଇ ସୋସାଇଟିର ହାଇ ମେଣ୍ଟେନ୍ ପିଲା, ଯିଏକି ବହୁତ ପଇସାବାଲା ଘରର ପିଲା। ଭିତରକେ ଯେତେବେଳେ କବାଟ ଖୁଲ୍ସି ବିଜେ ଘରର, ଯେନ୍ଟାକି କବାଟ ଖୁଲ୍ସି, ତୁ ଦେଖ୍ସି କି ତାଙ୍କର ମମି ନାଇଁ ନା ଲିଭିଂ ରୁମ୍ନେ। ତୁ ମାଆ କାହିଁ ଗଲେ ନୌକରକେ ପଚାରେଇସି, ମାଆ ତ ନାଇଁ ନା, ମାଆ କିଚେନ୍ରେ ଥିବେ। ହଉ ଠିକ୍ ଅଛେ, ମାଆକେ କହ କି ମୁଇଁ ଆରୁ ମାୟା ଆସିଛୁ ବୋଲ୍ସି, ଖବର ପଠେଇଦେ। ତୋ ନୌକର ଠିକ୍ ଅଛି, ହଁ ଯାଉଛେ ବୋଲ୍ସନ୍। ତୋ ଯେତେବେଳେ କିଚେନ୍କେ ପଶସନ୍, ତାଙ୍କର ନୌକର ଖବର ପଠେଇଛି ତାଙ୍କ ମାଆକେ, ତାଙ୍କର ମାଆ ଆଇସନ୍, ଆରେ ବିଜେ ତୁଇ ଏତେ ଜଲ୍ଦି ପଲେ ଆସିଲୁ, ତୁଇ ପରେ ଭେଟି ଯାଇଥିଲୁ ମୋର ଫ୍ୟୁଚର୍ ବୋହୁକେ ମାୟାକେ। ତ ହଁ ମା, ତୁମର ଫ୍ୟୁଚର୍ ବୋହୁକେ ଭେଟି ନେଇ ତାକେ ଧରିକିନା ବି ଆସିଛେ, ଆରେ ବଢ଼ିଆ ଟାଇମ୍ ନେ ଆସିଛୁ, ଆସ ଆସ ଭେଟି ବୋଲେ ମାୟା ତାଙ୍କର ବିଜେର ମାଆର ଗୋଡ଼ ଧରିଛେ, ନମସ୍କାର କରିଛେ। ତ ତାପରେ ମାୟା ନମସ୍କାର କରିକିନା ବସିଛେ ବିଜେର ମାଆ ପାଖେ। ତ ମାୟା କହିଛେ କି ଆଣ୍ଟି ବିଜେ ଆପଣଙ୍କୁ ସବୁ କହିଦେଲା କେଁ? ହଁ ବେଟା, ମୋତେ ବିଜେ ସବୁ କହିଦେଲା, ଆଉ ମୁଇଁ ତୋର ମାଆ ବାପା ସାଙ୍ଗେ ବି ଫୋନ୍ରେ କଥା ହେଇ ସାରିଲି ନା। ସେ ମାୟା ଡରି ଯାଇଛି, ଆଣ୍ଟି ଆପଣ ମମି ପାପା ସାଙ୍ଗେ କଥା ହେଲେ, କାଣା କହିଲେ ମମି ପାପା ରାଗିଲେ କି? ନେଇ ବେଟା ନେଇ ରାଗି, ତୋର ମମି ପାପା ଖୁସି ଅଛନ୍, ବିଜୟ ବିଷୟରେ କହିଲି, ତୁମର ଦୁଇ ଲୋକର ରିଲେସନ୍ ବିଷୟରେ କହିଲି, କେତେ ଏକ ଦୁସରାକେ ଭଲ ପାଇସ କହିଲି, ସେମାନେ ବି କହିଲେ ପିଲା ବହୁତ ଭଲଟା, ଆମମାନଙ୍କୁ ବି ଖୁସି ଲାଗ୍ବା। ତ ଆମମାନେ ନେକ୍ସଟ ଯେନ୍ଟାକି ନେକ୍ସଟ ସନ୍ଡେକେ ଦୁଇ ଲୋକର ଏନଗେଜମେଣ୍ଟ କରିଦେମା। ତ ତୁମର ଘରକେ ଆମେ ଯିମୁ ନେକ୍ସଟ ସନ୍ଡେ ଏତ୍କି ବଜେ ଏନଗେଜମେଣ୍ଟ ରିଙ୍ଗ ଧରିକିନା। ତୁ ଠିକ୍ ଅଛେ ଆଣ୍ଟି, ଥ୍ୟାଙ୍କ ୟୁ ଆଣ୍ଟି ବୋଲେ ଗପସପ୍ କରସନ୍, ଖାନା ପିନା କରସନ୍, ଆର୍ ଆଜି ତୁଇ ଖାନା ଖାଇକିନା ଯିବୁ କହିସନ୍ ତାର ମା, ଖାନା ପିନା କରିକିନା ମାୟା
তার ঘরকে পলে যাইছি, বিজে ঘরে রয়ে যাইছি। তা পছে বিজে আর তার মা শপিং রে পুরা ব্যস্ত, মায়ার লাগি এঙ্গেজমেন্ট রিং বি কিনবার আছে, সবু কিছু কিনবার আছে, ড্রেস ফ্রেস সবু, সে মানে যাহা বি এঙ্গেজমেন্টের ফর্মালিটি থিসি সবু সামান ফামান ঘিনি কিনা রেডি থিসন। নেক্সট দিন সন্ডে থিসি, বিজেকে রাতি সারা নিদ নেই থাকে কি মায়াকে কেনতা মি সকালে ভেটবি, কেনতা আমার এঙ্গেজমেন্ট হবার বল এক্সাইটেড থিসি। সবু পিলা যে কি সবু ঝিও যে বি বাহা হবে এক্সাইটেড থিস না কা, তো নিজ লভরকে বাহুছ বল বহুত খুশি জিনিস। তো বিজে আইসি তার মা পাখে, মা মোকে আজি নিদ নেই লাগবার, কাণ হলা বেটা? নে মা মোকে আজি বলে এক্সাইটমেন্ট নে খুশি লাগে নিদ নেই লাগবার, মা কিছু নেই বেটা, আমার কুলরে মুড রক বলছ। তার মা তার মুডকে হাউসি দেশ, আর শুন সান বলে মি তোকে এই লোরি শুনুথিলি না, হয় মা তোমে মোকে এই লোরি শুনুথিল, মোকে টিকে শুনলে একা নিদ আসি যাওতিলা, আজি বি তোকে আসবা বলে লোরি যেতবেলে তাঙ্ক মা গাইছন। বিজেকে কেতবেলে নিদ পলে আসি তাকে জনা নেই পড়ে, সে শুই দেশি। নেক্সট মর্নিং বিজে সবু রেডি ফেডি হইকিনা পুরা সবু গিফট ফিফট এঙ্গেজমেন্ট রিং মায়া লাগি ধরিকিনা সবু ভারসন, তাঙ্ক নোকর চাকর গাড়ি, বিজের পর্সনাল কার, তাঙ্ক আগর সিটনে তার মা বসছন, বিজের মা বিজে ড্রাইভ করবি বলছি, বিজে ড্রাইভিং সিটনে বসছি, তারপরে সেকেন্ড গাড়ির নোকর মানে বসছন, সবু ভারসন মায়ার ঘর লাগে। মায়ার ঘর যেতবে পৌঁছি থিসন দেখছন কি তার ঘররে তালা লাগিছে, বিজে দেখছি আরে তালা কানা লাগিছে মা, তো বিজের মা কইছন বেটা এই ঘর তো, হ্যাঁ মা এই ঘরে মুই মায়ার ঘর আর নেই জানে মা এটা তার ঘর, তালা লাগিছে, ঠক ঠক করছন, তারপরে দেখছন ইয়াড়ে সিয়াড়ে, তারপরে উপর ফ্লোরকে যাইছন আর ঠক ঠক করছন, তো মায়া ঘরর মকান মালকিন আইসি, হ্যাঁ কানা হলা, তো নেই মুই বিজে আর মুই মায়া পাখে আইসছে, হ্যাঁ কানা কাম লাগি তার সহিত, নেই আমার এঙ্গেজমেন্ট হবার লা সবু ঠিক লা না, মায়া ঘরে তালা পড়িছে সবু কিছু ঠিক আছে, তো তো সে মকান মালকিন হসছে, আরে এবর জেনারেশনর টুকিল মনে তুমি নেই জানো কে, যদি এঙ্গেজমেন্ট অছে ঘরে তালা পড়িছে মা বাপা বি নেই না বলে ভাব না কানা হইবা, তোমার আর কেন ধনী পিলা গোটে পাই মায়া মোট টেনশন নেই, সে আপনার কানা কৌছন এত বলে আরে বাবু মু বহুত টুকিল মনকে মায়া ছায়া রায়া মনকে দেখিছে না, আর মনে মকান মালিক মনে জানসু না, এটা বহুত গুড়া মকান রে ভড়া রয়ে আসন, বহুত গুড়া লবর পালু থিসন, দশটা পিলাকে ভল পাউথিবে, দশটাকে কিন্দ্রৌথিবে, আর যেতে বলে যেন পিলা কবা ম্যারেজ হামা বলিকিনা তাকে ছাড়ি দেবে, এটা হলো সে টুকিল মনকর গুণ। আর হেতিলাই দেখো আজ তালা পড়িছে তাঁর ঘরে কে নেই না, নাইলে কিছু তো তোমাকে সেমন ইনফর্ম করতে, তো ফোন লগাইলে মায়ার রিং যাওতিছি হেলে রিং নেই বেটে, দেখল তো তার ঘরর মা বাবাকে ফোন করে দেবো, টুকিল সেনা নেই বেটবার বিজি থিবা, মা বাবা তো বিজি নেই থিবে, তার মায়ার ফাদরকে রিং কলে বি ফোন নেই উঠন, কি মদরকে রিং কলে বি ফোন নেই উঠন, কে বি ফোন উঠন ইতন, তো বিজের মা কইছে কি বিজে ছাড় আমি বুঝি পারলু বলছে। আজিকালি দুনিয়ানে এন্তা লোক বি থিসন কে যে কি শাদি বিয়াকে মজা করে ভাবসন, আমি কেতে উম্মিদ নেই আসছিলু বিজে চল জাল বেটা বলছন, তো বিজে বি ভাবছে কি এতে বড় ধোকা দিয়ে দেলাকে মায়া, পাঁচ বর্ষর রিলেশনশিপকে এতে জলদি মায়া পাশরি গলা, মোর দিল সঙ্গে সত্যকে সত সে খেলুলাকে আর কেতে বড়িয়া অ্যাক্টিং করে জানছি, আজি মি জানলি সে গুড়ে হল পক্কা রিয়েল অ্যাক্টর যে কি এতে বড়িয়া অ্যাক্টিং করে জানছি, তো বিজে কানা ভাবছে কি চলো মা বলিকিনা পলাইছি তার মা সহিত গাড়িরে, তো দুই দিন তিন দিন তো ডিপ্রেশনে পলাইছি, তাকে রাতে নিদ নেই হুয়ে সদা বলে মায়ার কথাবার্তা পুরনা কলেজের কথাবার্তা মানে তাকে মনে পড়ুছি, কেতে বড়িয়া অ্যাক্টিং করছে আজি মায়া মোর সহিত, কেতে মোর আসানি সে মোর দিল তোড়লা ছি বলছে, তো বিজের মা আইসন, বিজে কানা হেলা কানা ভাবুছু, নেই মা মোকে বহুত খারাপ লাগুছে আজি মায়া বিষয়ে ভাবিকিনা, তুই কেতে ভরসা নেই তোর পাখে আনিলি মা আর কেতে বড় ধোকে বাস টুকিল ভারলা, তো বিজের মা কয়েছেন কি ছাড় বেটা তোর কিসমতরে ভগবান সায়দ অলগা কাহাকে লেখিছন এতে লেগি এন্তা হেলা, তো বিজে কইছি হ মা, তো বিজে কইছি কি মা মোকে খারাপ লাগুছে মন ভল নে লাগবার, চাল নু গো পার্ককে টিকে বুলি যাও, পার্ককে বুলি গলে টিকে ফ্রেশ এয়ার মিলবা, ঘরে কেতে দিন দুই দিন হলা রইলি না, চাল টিকে মা পার্ককে বুলি যাও যে ভল লাগবা,
ତ ବିଜୟର ମା କହିଛନ୍ ହଁ ବେଟା ଚାଲ ବଢ଼ିଆ ଲାଗ୍ବା, ମୁଇଁ ବି ପାର୍କ ହେଇ ହିସାବରେ ବୁଲିଦେବି। ଲକଡାଉନରେ ତ ପାର୍କ କାଣା ରୋଡ଼ର ସକଲ ନେଇ ଦେଖିଥାଏ ମୁଇଁ, ଚାଲ ପାର୍କ ଟିକେ ବୁଲିଯାଉ। ତ ବିଜୟ ଆର୍ ତାର ମା ଯାଏସନ୍ ପାର୍କ ନେ ବୁଲାବୁଲି କରୁଥିସନ୍, ବିଜୟର ଧ୍ୟାନ ପାର୍କ ନେ ବୁଲିକିନା ବି ଯେନ୍ଟାକି ସତ କଥା କହିସନ୍, ଯଦି ଆପଣଙ୍କର ମନ ଖରାପ ଅଛେ ବୋଲେ ଆପଣଙ୍କୁ ସୁନ୍ଦର ପାହାଡ଼ ପର୍ବତ ସମୁଦ୍ର ବି ଅସୁନ୍ଦର ଦିଶ୍ବା, ଆର୍ ଯଦି ଆପଣଙ୍କର ମନ ଖୁସି ଅଛେ ଗୋଟେ ରେଗିସ୍ତାନର ତପ୍ତା ଗର୍ମିନେ ବି ଆପଣଙ୍କୁ ସୁକୁନ ମିଲ୍ବା, ସୁନ୍ଦରତା ଲାଗ୍ବା। ବିଜୟର ମନ ହେନ୍ତା ଏକା, ପାର୍କ ଏତେ ସୁନ୍ଦର ଥିସି ହେଲେ ବି ତାର ମନ ପାର୍କ ନେ ଅଡ଼ ଏକା ହଉଥିସି ବୋଲେ ଖରାପ ଏକା ଲାଗୁଥିସି ତାକେ। ତାପରେ ବିଜୟ ଯେତେ ଯାଉଥିସି ଯାଉଥିସି ଆର୍ ତାର ନଜର ହଠାତ୍ ଗୋଟେ ଟୁକିଲାଡ଼େ ପଡ଼୍ସି, ମା ଶୁନ୍ ଦେଖ ତ ସେ ଝିଅ ଯେନ୍ଟା ବସିଛେ ହେଟା ମାୟା ପରା ଲାଗୁଛେ ମା, କେନ୍ ଝିଅ ବେଟା ବୋଲସନ୍ ତାର ମା ଦେଖସନ୍। ସେ ଝିଅ ମା ଯେନ୍ଟା ବେଞ୍ଚରେ ବସିଛେ ଆର୍ ଡାଏରୀ ପଢ଼ୁଛେ ଗୋଟେ ନୋଭେଲ ପଢ଼ୁଛେ, ତ ତାର ମା ଭଲସେ ଦେଖସନ୍, ବେଟା ସେ ଝିଅ ତ ମୁହଁରେ ମାସ୍କ ପିନ୍ଧିଛେ ବେଟା, ତୋକେ ମାୟା ପୁରା କେନ୍ତା ଲାଗ୍ଲା, ମା ମାୟାକେ ଏତ୍କି ବର୍ଷ ମୁଇଁ ଭଲ ପାଇଛେ ନାଇଁ ଜାଣିପାରେ କାଁ, ହେଟା ମାୟା କା ମା, ଚାଲ ମା ମୋର ସାଙ୍ଗେ ଚାଲ ବୋଲସେ। ବିଜେ ଯାଇସି ସେ ଝିଅ ପାଖରେ, ସେ ଝିଅ ଗୋଟେ ମାସ୍କ ପିନ୍ଧିଥିସି ଯେନ୍ଟାକି ଏବେ ଆମେ କୋରୋନା ନେଇ ଯେନ୍ ମାସ୍କ ପିନ୍ଧିଛୁ, ସେ ମାସ୍କ ପିନ୍ଧିଥିସି ଆର୍ ନୋଭେଲ ପଢ଼ୁଥିସି। ମାୟା ତୁଇ ନା ଏଇଟା କାଁ ଯେ ମୋତେ ଧୋକା ଦେଲୁ ମାୟା, କାଁ ଯେ ହେଇଦିନ ଘରେ ତୋର ତାଲା ପଡ଼ିଥିଲା ବୋଲସି। ତ ଇଆଡ଼େ ସେ ଝିଅ କହିସି କି ମୁଇଁ ତ ମାୟା ନେଇସେ, ତମେ ଅଲଗା କାହାକେ ଭାବୁଥିବ ମାୟା ଫାୟା, ମୁଇଁ କେନ୍ ମାୟା ମାୟା ନେଇସେ, ମୁଇଁ ଅଲଗା ଝିଅ। ତ ମାୟା ତୋର ଭଏସ୍ ତ ମୁଇଁ ଚିହ୍ନି ପାର୍ସି, ତୋକେ ତ ମୁଇଁ ଚିହ୍ନିସି, ଏ ନୋଭେଲକେ ମୁଇଁ ଚିହ୍ନିସି ଯେନ୍ଟା ତୁଇ ପଢ଼ୁଛୁ, ତୁଇ କାହାକେ ଠକୁଛୁ ମାୟା, ଆଜି ଗୋଟେ ଆଉ ଅମୀର ପିଲାକେ ତୁଇ ଭଲ ପାଉଛୁ, ଆର୍ ଗୋଟେ ଅମୀର ପିଲାକେ ତୁଇ ଆଇ ଥିଙ୍କ ତୁଇ ଆଜି ଟାଇମ୍ ଦେଇଥିବୁ ଲାଗୁଛେ, ତାକେ ବି ସମାନ ଡାଇଲଗ୍ କହିବୁ ନା, କେନ୍ତା ଲେଟ୍ ହେଇଗଲ, ଲେଟ୍ ମୋତେ ପସନ୍ଦ ନାଇଁ, ଆର୍ ଅଜଣା ହେ ପରା ଆକ୍ଟିଂ କରିବୁ ଯେନ୍ତା ମୋର ସାଙ୍ଗେ ଆକ୍ଟିଂ କରୁଥିଲୁ, ମୋର ସାଙ୍ଗେ ତ ଏବେ ଓରିଜିନାଲ ଆକ୍ଟିଂ କରୁଛୁ, ତାର ସାଙ୍ଗେ ବି ତାପରେ କିଛି ଦିନ ପରେ ଓରିଜିନାଲ ଆକ୍ଟିଂ କରିବୁ ନେଇ ଚିହ୍ନିଲା ଟାଇପ୍ର, ଯେନ୍ତା ଏବେ ମୋର ସାଙ୍ଗେ ଆକ୍ଟିଂ କଲୁ, ମୁଇଁ ତମକେ ଦେଖ ଚିହ୍ନବାର ନାଇଁ, ମୋର ଟାଇମ୍ ୱେଷ୍ଟ ନାଇଁ କର, ମୁଇଁ ମାୟା ବାୟା କେ ନେଇ ସେ ପ୍ଲିଜ ଜଏନୁ ବସେ। ତ ସେନେ ବିଜେର ମା ଆଇସି ଆର୍ କହିସି କି ବେଟା ଦେଖ ମୁଇଁ ଗୋଟେ ମା, ମୁଇଁ ଜାଣିପାରସି କି ମୋର ପିଲା ମିଛ ନାଇଁ କହିବାର, ତୁଇ ଏକା ମାୟା ଆର୍ ତୁଇ ସତ୍ ଜାଣିବାର ଚାହୁଁଛୁ ବୋଲେ ଶୁନ୍ ବୋଇଲେ ବିଜେ କହିଛି, ମା ଏଇଟା କହ କାଁ ଯେ କହୁଛ ମୋର ସତ୍, ଇ ଗୋଟେ କିଏ ଯେ ମୋର ସତ୍ ଜାଣିବା, ଚୁପ୍ ରହ ବିଜେ ବୋଲସି ତାର ମା। ବେଟା ମୁଇଁ ହେଲା ବିଜେର ନିଜର ମା ନେଇସି ବୋଲେ ମାୟା ଝଚକି ଯାଇସି, କେନ୍ତା ଦେଖ ବେଟା ମୁଇଁ ହେଲା ବିଜେର ଦାଇମା, ଦାଇମା ବୋଲେ ମୋକେ ସାନ୍ ବୋଲେ ବିଜେର କେୟାରଟେକର ହିସାବରେ ଅଣା ହେଇଥିଲା, ବିଜେ ମୋର ହାତେ ଏକା ଖେଲିଛେ, ମୋର କୂଳେ ଏକା ଶୋଇଛେ, ଦାଇମାର ଯେତେ କର୍ତ୍ତବ୍ୟ ସବୁ ମୁଇଁ ନିଭେଇଛେ। ବିଜେର ମା ବାପା ହେଲା ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ତାଙ୍କର ବିଜନେସରେ ତାଙ୍କର କାମରେ ବହୁତ ବ୍ୟସ୍ତ ଥିସନ୍, ତ ବଚପନର ବହୁତ ଟାଇମ୍ ବିଜେ ମୋର ସାଙ୍ଗେ ବିତେଇଛେ, ତାର ବଚପନରୁ ନିକିନା ଜବାନୀ ତକ ସଦା ବୋଲେ ମୁଇଁ ସାଥ ରହିଲି। ବିଜେ ଲାଗି ଏକା ମୁଇଁ ଆଇସ୍, ତ ବିଜେକେ ଏତେ ନିଜେ ଭଲ ପାଇଲି ଯେ ତାର ଲାଗି ମୁଇଁ ମ୍ୟାରେଜ୍ ବି ନେଇ କରେ କି ଇ ପିଲାକେ ମୁଇଁ ଛାଡ଼ି ନେଇ ପାରେ, କାଁ ଯେ ନିଜର ପିଲାର ମୋକେ ଫିଲିଙ୍ଗସ୍ ଆସିଲା ବିଜେ ଲାଗି। ହଠାତ୍ ଦୀର୍ଘ 9 ବର୍ଷ ଆଗରୁ ଗୋଟେ ପ୍ଲେନ୍ କ୍ରାଶ ନେ ବିଜେର ମା ବାପାର, ଯେଉଁମାନେ କି ଓରିଜିନାଲ ମାତା ପିତା, ତାଙ୍କ ଡେଥ୍ ହେଇଗଲା, ବିଜେ ଡିପ୍ରେସନ୍ରେ ପଲେଇଲା। କିନ୍ତୁ ଯେନ୍ ମୋକେ ନାଁ ଦେଇଥିଲା ଦାଇ ମା, ସେ ଦାଇ ମାରୁ ଦାଇକେ ହଟେଇ ଦେଲା ଆର୍ ମୋକେ ମା କହିଲା, ମୋକେ ମା ପରା ଏକା ଦେଖିଲା, ଦେଖିବୁ ବୋଲେ ତ ମୁଇଁ ତାଙ୍କର ଘରର ନୌକରାନୀ, କିନ୍ତୁ ସେ ମୋକେ ମା ପରା ସମ୍ମାନ ଦେସି। ତୁ ବିଜେ ତାର ମାର ହାତକେ ଧରସି, ମା ତୁଇ ନୌକରାନୀ ନେଇ, ସେତି ମୋର ନିଜର ମା ଏକା, ମୋର ଦୁଃଖ ବୋଲେ ସୁଖ ବୋଲେ ସବୁବେଳେ ସାଥ ଦେଇଛୁ, କିନ୍ତୁ ଏନ୍ତା ସ୍ୱାର୍ଥପର ଟୁକିଲ ପରା ନେଇ ସେ ମା, ତୁଇ ମୋକେ ଧୋକା କେବେ ନେଇ ଦି ମା, ମୋର ମା ହିସାବରେ ରହିଲୁ, ମାତ ଏବର ଜମାନର ଝିଅ ମା, ମୋକେ କାଲି ଗୋଟେ ଅଲଗା କି ଗୋଟେ ମିଳିଲା କେ ମୋକେ ପାସରି ଗଲା ମା, ଦେଖ ମା କେତେ ମୋତେ ଧୋକା ଦେଉଥିଲା। ତ ସେତେବେଳେ ମାୟା କହିସି କି ହଁ ମୁଇଁ ଏକା ମାୟା ବୋଲସି, କେନ୍ତା ତୁଇ ଜାଣିଛୁ ବିଜେ, ଯେତେବେଳେ ତୁଇ ଆମ ଘରକେ ଆର ଦିନ ଆସବାର ଥିଲା, ହଁ ତ ମୁଇଁ ତୋର ଲାଗି ତୋର ଫେଭରେଟ ଡିଶ କାଣା ଜାଣିଛୁ, ଯେନ୍ଟାକି ହେଲା ପିଆଜ କେ ପକୋଡ଼େ, ତ ସେ ପକୋଡ଼େ ମୁଇଁ ତୋର ଲାଗି ବନେଇବା ଲାଗି ଯାଉଥିଲି, ତ ତୋର ୟାଦନେ ତୋର ଖାଇଲନେ ଏତେ ଏକ୍ସାଇଟେଡ଼ ଥିଲି କି ଜାଣିନେ ପାରିଲି, ଆର୍ ଗରମ ତେଲ ମୋର ଗାଲସାରା ମୁଇଁ ରୁକେଇ ଗଲି, ମୋର
ଯେତେବେଳେ ଗରମ ତେଲ ରୁକେଇ ଗଲି, ମୋର ମା ବାପା ଆସିଲେ, ହଠାତ୍ ମୁଇଁ ବେହୋସ ହେଇଯାଇଥିଲି। ମୋତେ ବୋହିକିନା ହସ୍ପିଟାଲ ନେଲେ, ଆଇସିୟୁ ନେ ଆଡ଼ମିଟ୍ କଲେ। କିଛି ଘଣ୍ଟା ପରେ ମୋତେ ହୋସ ଆସିଲା। ଡକ୍ଟର ଦେଖିକିନା କହିଲା କି ଇଟା ହେଲା ଥାର୍ଡ ଗ୍ରେଡ୍ ବର୍ନ, ଆର୍ ଇଟା କେବେ ବି ମିଟି ନେଇ ପାରେ, ଇଟା ତମର ଚେହେରା ନେ ସବୁଦିନ ଲାଗି ରହିଛି ଭାଇ ଦାଗଟା। ଆର୍ ମୁଇଁ ନେଇ ଚାହୁଁଥାଏ କି ଯେନ୍ ମାୟାକେ ତୁଇ ଭାବିଥିଲୁ କି ସୁନ୍ଦର ଟୁକିଲ ଗୋଟେ ବାହା ହେବି, ତୁଇ ଆଇଥିତୁ ମୋର ମୁଁ ଦେଖିଥିତୁ, ଆର୍ ତୁଇ ମୋକେ ଏନ୍ତା ଚେହେରା ବାଲା ଟୁକିଲ ସହିତ ବାହା ତ ନେଇ ହେତୁ। ତୋର ସାଙ୍ଗସାଥି ବି ହସ୍ତେ କି ଦେଖ ଗା କେନ୍ତା ପିଲା ଗୁଟେ, କେନ୍ତା ଟୁକିଲ ସାଙ୍ଗେ ବିହା ହେଉଛି, ଇଟାକେ ଅଲଗା ଟୁକିଲ ନେଇ ମିଳିଲା କେ। ତ ସେ ଜିନିଷ ଲାଗି ବି ଯେ ମୁଇଁ ତୋର ଲାଇଫରୁ ଦୂରକେ ପଲେଇବାର ଚେଷ୍ଟା କଲି, ଆର୍ ଦେଖ ଆଜି ମୁଇଁ ଏନ୍ତା ଦିଶଛେ ବୋଲିକିନା ମାୟା ତାର ମାସ୍କ କାଢ଼ି ଦେସି। ଦେଖିଲେ ସତ୍କେ ସତ୍ ତାର ଏତିକି ଗାର୍ଲ ପୋର୍ସନ୍, ଏତିକି 20% ମାୟାଟା ପୁଡ଼ି ଯାଇଥିସି। ତୁ ବିଜୟ କହିସି, ଦେଖ୍ସି ଆର୍ ହସି, ମାୟା ମୁଇଁ ତୋକେ ଦିଲ୍ସେ ଭଲ ପାଇଛେ, ଆର୍ ଆଜି ଇ କଣ୍ଡିସନ୍ରେ ବି ମୁଇଁ ତୋକେ ଏକ୍ସେପ୍ଟ କରବା ଲାଗି ରେଡ଼ି ଅଛେ। କାଁଯେ କି ତୋର ଚେହେରାକେ ଭଲ ନେଇ ପାଇ, ମୁଇଁ ତୋର ହାର୍ଟ ନେ ଜାଣା ଅଛେ, ଯେନ୍ ଝିଅକେ ଭଲ ପାଇଥିଲି ତାକେ ଭଲ ପାଇଛେ। ଆର୍ ଗୋଟେ ଜିନିଷ କହୁଛେ ମାୟା, ତୁଇ ଯେନ୍ଟା ମୋକେ କହୁଛୁ କି ମୋର ଗାଲ ପୁଡ଼ି ଯାଇଛେ, ଏନ୍ତା ମୋକେ ଏକ୍ସେପ୍ଟ ନେଇ କର, ତୁଇ ଯାହା ବି ହେଇଗଲେ ମୁଇଁ ତୋକେ ଏକ୍ସେପ୍ଟ କରବା ଲାଗି ରେଡ଼ି ଅଛେ ମାୟା। ଆରୁ ଯେନ୍ ପିଲାର ମା ବାପା ପ୍ଲେନ୍ କ୍ରାସ୍ରେ ମରିଥିସନ୍, ସେ ପିଲା ଏତ୍କି ତ ଜାଣିଛେ କି ପ୍ଲାଷ୍ଟିକ୍ ସର୍ଜରୀ ବୋଲିକିନା ବି ଗୋଟେ ଜିନିଷ ଥିସି। ମାୟା ଗୋଟେ ବଚନ ଦଉଛେ ମୁଇଁ, ତୋକେ ଏକା ବାହା ହେବି, ମାତ୍ର ତୋର ଇଚ୍ଛା ନେଇଥିଲା ତ ତୋକେ ଫୋର୍ସ ନେଇ କରେ ପ୍ଲାଷ୍ଟିକ୍ ସର୍ଜରୀ କରେଇବାର୍ ଲାଗି। ଏତ୍କି କହିକିନା ମାୟା କାନ୍ଦି ପକେଇସି, ବିଜେ ବି କାନ୍ଦି ପକେଇସି, ଦୁଇ ଲୋକ ଏକ ଦୁସ୍ରାକେ ହେଲ୍ପ କରସନ୍, କେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏକ ଦୁସ୍ରା ଭିତରେ ହେଇଯାଇଥିଲା ବୋଲସନ୍, ଆରୁ ତାଙ୍କର ସବୁ ଗଲତ ଫେମି ଦୂର କରିକିନା ସେମାନେ ଚାଲିକିନା ଯାଇସନ୍ ପାର୍କରୁ ବାହାରକେ ତାଙ୍କର କାର୍ ଆଡ଼େ, ଆରୁ ସେମାନେ ତାଙ୍କ ଘରକେ ପଲେଇସନ୍। ତ ଆପଣଙ୍କ ଭିୟର୍ସକେ କେନ୍ତା ଏଇ ଷ୍ଟୋରି ଲାଗ୍ଲା ପ୍ଲିଜ୍ କମେଣ୍ଟ କରବେ। ପାର୍କ ଷ୍ଟୋରି ଇଟା ରିଟର୍ନ ବାଇ ମାଇ ଫାଦର, ଯେନ୍ଟାକି ସେ ବହୁତ ବଢ଼ିଆ ବଢ଼ିଆ ୱେବସିରିଜ୍ ଷ୍ଟୋରି ମାନେ ଲେଖସନ୍। ଇଟା ହେଲା ଷ୍ଟୋରି ପାର୍କ, ବହୁତ ଜଲ୍ଦି ଇଟାର ଉପରେ ଗୋଟେ ବନା ହେବା। ତ କେନ୍ତା ଲାଗ୍ଲା ପାର୍କର ଷ୍ଟୋରି ଆପଣ ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଯେତ୍କି ଭିତରେ ଟିକେ ପାଣି ପିଇ ଦେସି ମୁଇଁ। ପାର୍କ ଗୋଟେ ଏନ୍ତା ଷ୍ଟୋରି ଯେନ୍ଟାକି ରିଟର୍ନ ବାଇ ମାଇ ଫାଦର। ମୋର ଫାଦର ଗୋଟେ ଜିନିଷ ହେଲା, ସବୁ ଜେନେରେସନ୍ ସହିତ ସେ କୋପ ରଖସନ୍। ଏବେ ଏଇଟା ତ ନେଇ ସେ କି ପୁରୁଣା, ଆମେ ୱକ୍ ସହିତ ଆଗକେ ଚେଞ୍ଜ ହେବାର ପଡ଼୍ବା, କାହିଁକି ୱକ୍ ସହିତ ନେଇ ଚାଲୁ ବୋଲେ ୱକ୍ ଆମକେ ପଛକେ ପଛାଡ଼ି ଦେସି। ତ ପାର୍କର ଷ୍ଟୋରି କେନ୍ତା ଲାଗ୍ଲା ତ ପ୍ଲିଜ୍ କମେଣ୍ଟ ବକ୍ସରେ ସିଓର ଲେଖନ୍। ମୁଇଁ ଆପଣଙ୍କର କମେଣ୍ଟ ପଢ଼୍ବାକେ ଚାହୁଁଛେ କି କେନ୍ତା ଲାଗ୍ଲା ଏଇ ଟପିକ୍ ଯେନ୍ଟାକି ପାର୍କର, ଯେନ୍ତାକି ଲଭ୍ ଷ୍ଟୋରି। ମୁଇଁ ତ ଆପଣଙ୍କୁ ଆଇ ଥିଙ୍କ୍ ଇଟା ପ୍ରଥମ ଲଭ୍ ଷ୍ଟୋରି ଶୁଣେଇଥିବି, ତାର ଆଗରୁ ସସ୍ପେନ୍ସ କମେଡ଼ି ସବୁ ଷ୍ଟୋରି ଶୁଣେଇଛେ। ତ ପାର୍କର ଷ୍ଟୋରି ଭିୟର୍ସ ଆପଣଙ୍କୁ କେନ୍ତା ଲାଗ୍ଲା ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ସିଓର କହିବେ। ୱେଟ୍ କରୁଛେ ଆପଣ ଲାଗି, ଆପଣ ଲେଖିଦିଅ କେନ୍ତା ଲାଗ୍ଲା ଆପଣଙ୍କେ। ପ୍ରକାଶ ବେଣିଆ ଲେଖିଛନ୍, ଭେରି ଗୁଡ଼। ତା ପଛେ ସେବାଜ ଖାନ ଲେଖିଛନ୍, ଶିବା କିପ୍ ଇଟ୍ ଅପ୍। ସେବାଜ ଖାନ ବୋଲେ ଆଇ ଥିଙ୍କ ମୋର ସାର୍, ସାର୍ ନମସ୍ତେ। ଶିବା କିପ୍ ଇଟ୍ ଅପ୍, ସବୁବେଳେ ସଚ୍ର ସାଥ ଦିଅ, ସତ୍ ସାଙ୍ଗେ ରୁହ, ଖୁସି ଲାଗ୍ସି ମୋ ଷ୍ଟୁଡେଣ୍ଟକେ ଇ ଜାଗାରେ ଦେଖିକରି। ଥ୍ୟାଙ୍କସ ଲଟ୍ ସାର୍। ସେବାଜ ସାର୍ ହେଲା, ମୁଇଁ ତାଙ୍କ ଘରକେ ଟ୍ୟୁସନ୍ ପଢ଼ିଯାଏ, ମୁଇଁ ଆଉ ମୋର ଭାଇ ଯାଉଁ, ସଦାବେଳେ ଝଗଡ଼ା ଲାଗୁଥିଲୁ ସାର୍ର ଟ୍ୟୁସନ୍ରେ। ବହୁତ ଫ୍ରେଣ୍ଡଲି ସାର୍ ଗୋଟେ, ସେମାନେ କି ବହୁତ ବଢ଼ିଆ ପଢ଼ନ୍ ଆମକେ, କିନ୍ତୁ ସାର୍ର ଟ୍ୟୁସନ୍ରେ କାଣା ପଢ଼୍ମୁ ଆମମାନେ କମର୍ସ ଏକା ଛାଡ଼ିଦେଲୁ, ଆର୍ ଷ୍ଟ୍ରିମ୍ ଚେଞ୍ଜ କରିଦେଲୁ, ଆର୍ଟ୍ସକେ ପଲେଇ ଆସିଲୁ। ତା ପଛେ କୁସୁମ ରାଉତ, ୱେଷ୍ଟ ବେଙ୍ଗଲରେ ଅଛି ମୁଁ ଶିବାଦା, କଳାହାଣ୍ଡିରୁ। କୁସୁମ ରାଉତ ଲେଖିଛନ୍, ୱେଷ୍ଟ ବେଙ୍ଗଲ ଅଛି ମୁଁ ଶିବାଦା, କଳାହାଣ୍ଡିରୁ ଧନକଟା ମିଶନ କାଟିବା ପାଇଁ ଆସିଛୁ। ଧାନକଟା ମିଶନ କାଟିବା ପାଇଁ, ଗ୍ରେଟ୍। ଜିତେନ୍ଦ୍ର ଓ ଇଟ୍ ଶୁଭମ ଲେଖିଛନ୍, ଗୁଡ଼ ଇଭିନିଂ ଦା। ତ
ତା ପଛେ ପ୍ରକାଶ ବେଣିଆ ଲେଖିଛନ୍, ତମର କଥା ବହୁତ ଭଲ ଲାଗ୍ସି ଦା, ଥ୍ୟାଙ୍କସ୍ ଏ ଲଟ୍। ତାପରେ ପ୍ରକାଶ ବେଣିଆ ଲେଖିଛନ୍, ଦାଦା କାଲି ମୁଇଁ କଲ୍ କର୍ମି, କଥା ହେମୁ। ସିଓର ଭାଇ। ଓ ଇଟ୍ ଶୁଭମ ଲେଖିଛନ୍, ଗୁଡ୍ ଇଭିନିଂ ଦା। ତାପରେ ପ୍ରକାଶ ବେଣିଆ ଆର୍ଥର ଲେଖିଲେ, ଭେରି ଗୁଡ୍। ତ ଭିୟର୍ସ, ଆଜିର ତ ମୋତେ ଲାଇଭ୍ କରିକିନା ବହୁତ ବଢ଼ିଆ ଲାଗ୍ଲା। ଆଶା କରୁଛେ ନେକ୍ସଟ ଲାଇଭ୍ ମାନେ ବି ଆପଣଙ୍କୁ ବଢ଼ିଆ ଲାଗ୍ବା। ତ ଆମର ସବୁ ଲାଇଭ୍ 20-20ରୁ ଥିସି, 20-20ରୁ 1-1.5 ଘଣ୍ଟା ଆମେ ଲାଇଭ୍ ନ ବସୁଁ। କିନ୍ତୁ ବେଶୀ ଟାଇମ୍ ତ ବସି ନାଇଁ ପାରୁ, କାଁ ଯେ କି ବେଶୀ ଟାଇମ୍ ତ ବସିଲେ କାଣା କି ସବକର କାମ ଥିସି, ମୋର ବି କାମ ଥିସି। ତ 1.5 ଘଣ୍ଟା କରିଦେଇଛୁ ଯେ ଆପଣ ସହିତ ବେଶୀ ଟାଇମ୍ ବକ୍ତ ବିତେଇ ପାର୍ମୁ। କିନ୍ତୁ ଆଜିର ଯେନ୍ଟା ଲାଇଭ୍ ଥିଲା, ଆଜିର ଲାଇଭ୍ ହେଥିଲାଗି ସନ୍ଧ୍ୟାକେ ହେଲା, କାଁ ଯେ କି ଆଜି ଆମକୁ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍ ମାନେ କଭର କରବାର ଥିଲା। ଯେନ୍ଟାକି ଆଫ୍ଟର ଇଲେକ୍ସନର ରିଜଲ୍ଟ ପୋଲ୍ ଡିକ୍ଲାର ହେଲା ପରେ ଏକା ଭଲ ଲାଗ୍ତା। ତ ଆଜି କ୍ଷମା କରବେ, ଆଜି ଏକା ସନ୍ଧ୍ୟାକେ ହେଇଗଲା। କିନୁ ବାକି ସବୁ ଲାଇଭ୍ ହେନ୍ତା ଏକା 2:20ରୁ ଷ୍ଟାର୍ଟ ହେବା, ଆର 1.5 ଘଣ୍ଟା ପରେ ଏଣ୍ଡ ହେବା। ତ ଆଜି ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ ଦେଖୁଛେ, ଟାଇମ୍ ବି ହେଇଗଲା ନା, ୱକ୍ତ ହେଇଗଲା ନା, ବାଏ ବାଏ କହିବାଟା, ସି ୟୁ କରବାଟା। କିନ୍ତୁ ଯଦି ଆପଣ କିଛି କମେଣ୍ଟସ୍ ଲେଖି ନେଇ ପାରିଲେ, କିନ୍ତୁ ଆମେ କେନ୍ତା କମେଣ୍ଟସ୍ ପଢ଼ି ନେଇ ପାରିଲୁ, ତ ଆମର ଭିଡ଼ିଓ ସରିଲା ପରେ ବି, ଲାଇଭ୍ ସରିଲା ପରେ ବି ଆମର କମେଣ୍ଟ ବକ୍ସ ନେ ଆପଣ ଲେଖିଲେ ଆମେ ହେଟାକେ ପଢ଼୍ମୁ, ତାକେ ଲାଇକ୍ସ ଦେମୁ। ତ ଆଶା କରୁଛୁ ଆପଣଙ୍କେ ଆମର ଏଇ ଲାଇଭ୍ ସେସନ୍ଟା ଭଲ ଲାଗ୍ଲା। ତ ଆପଣ ନେକ୍ସଟ ଲାଇଭ୍ରେ ପ୍ଲିଜ୍ ଆସ୍ବେ, ସବୁ ସନ୍ଡେ 2:20କେ ଆମେ ଲାଇଭ୍ ବସୁଁ। ଯିଏ ଯିଏ ସବସ୍କ୍ରାଇବ୍ ନେଇ କରି ପ୍ଲିଜ୍ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଆର୍ ସବସ୍କ୍ରାଇବ୍ କରିକିନା ଟଙ୍ଗ୍ କିନା ସେ ଘଣ୍ଟି ବେଲ୍ ଆଇକନ୍ର ଦବେଇ ଦିଅନ୍। ଆର୍ ଯିଏ ଯିଏ ଲାଇକ୍ ନେଇ କରି ସମସ୍ତେ ଲାଇକ୍ କରନ୍, ଭିଡ଼ିଓ ଭଲ ଲାଗ୍ଲା ଦିଲ୍ସେ ବୋଲେ ସେୟାର କରନ୍। ତ ଟିଲ୍ ଦେନ୍ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ ଫ୍ରମ୍ RBR ଫିଲ୍ମସ୍ ରମେଶ ଭବାନୀପାଟନା ସାଇନ୍ ଆଉଟ୍ କରୁଛେ, କହିକିନା ଭାରତ ମାତା କି ଜୟ, ଜୟ ହିନ୍ଦ୍, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ କୌଶଲ। ନମସ୍କାର।